ଯଦି ଯଦି ଏ ଭିଡିଓରେ 1000 ଭ୍ୟୁଜ ଆସିଲା ତାହେଲେ ଆମେ ନେକ୍ସଟ ପଡକାଷ୍ଟରେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ସେୟାର କରିବୁ ଯେ ଓମ୍ ଗୋଟେ ଝିଅର ପୁଅ କେମିତି ହେଲା। ତ ଏଇଟା କାଟ ନା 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 ବେକାର କଥା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ୱେଲକମ୍ ଟୁ ଅନଦର ଏପିସୋଡ ଅଫ ଡିପ୍ ଖଟି। ଆମ ଖଟା ଟିକେ ଡିପ୍। ଏତେ ଦିନ ହେଲା ତମ ଡିପ୍ ଖଟି କୁଆଡେ ଯାଇଥିଲା? ବନ୍ଦ ଥିଲା, ଲୋକମାନେ କହିଲେ ଯାଇଥିଲେ, ଦେଖିବା କିଛି ପାଉନଥିଲେ। ବହୁତ ଡିଏମ ବି ଆସିଲା ଓଡିଶାର ସବୁ ଜାଗାରୁ, ବ୍ରହ୍ମପୁରରୁ, ଗଞ୍ଜାମରୁ, ବାଲେଶ୍ୱରରୁ, ଅଲଗା ଅଲଗା ଜାଗାରୁ ଡିଏମ ଆସିଥିଲା। ଭାଇ କଣ ହେଲା, ଡିପ୍ ଖଟି କାଇଁ ହଉନି? ଫିଲ୍ମ କିଛି ପଡୁନଥିଲା, ଆଉ କଣ କରିବା। ଏବେ ଆସିଲା ହଁ ସେଥିପାଇଁ ଫୋନ କଲି ରାଜକୁମାର ରାଉତ, ଭାଇ ତୁ ରିଲିଜ କର ଶୀଘ୍ର ଡିପ୍ ଖଟିଟା ହେଇଗଲା। ଏକା ସହିତ 4ଟା ଫିଲ୍ମ ରିଲିଜ ହେଲା ଆଉ। ଆମେ କହିଲୁ ଅତର ଛେଇ 4ଟା ରିଲିଜ କରିଦେଲେ। ଆମେ କହିଲେ କିଛି ଦେଖିବୁ। ଗୋଟେ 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 ସପ୍ତାହ ନ କରିକି ଗୋଟିଏ ସପ୍ତାହରେ 4ଟା ଫିଲ୍ମ ଆସିଗଲା। କିଏ କଣ ଦେଖିଲ? ମୁଁ ଖାଲି ସ୍ତ୍ରୀ ଦେଖିଛି, ଖେଲ ଖେଲ में जस्ट आधा देखी और वेदर सब स्टोरी जान ଦେଇଛି। ମୁଁ ସ୍ତ୍ରୀ ଆଉ ଖେଲ ଖେଲ में ପୁରା ଦେଖିଛି। वाह, ଭାଟ ସାଟ ଛାଡି ଏଗୁଡା ସବୁ କର। କଲେଜ ବନ୍ଦ ଅଛି ନା। Always। ତ ସ୍ତ୍ରୀ ଖାଉ କେମିତି କଣ ଲାଗିଲା? ମତେ ତ କଷ ଲାଗିଲା। ମତେ ଆକ୍ଚୁଆଲି ଫାର୍ଷ୍ଟ ହାଫ ଟା ବେଶୀ ଭଲ ଲାଗିଲା। ମାନେ ସ୍ତ୍ରୀ ୱାନ୍ ଟା ଗୋଟେ ପ୍ରପର ବ୍ଲେଣ୍ଡ ଥିଲା କମେଡି ଆଉ ହରର। କିନ୍ତୁ ସ୍ତ୍ରୀଟା ମତେ ଲାଗିଲା କି ବେଶୀ ହରର ସେଥିରେ ମାନେ ସରି ବେଶୀ କମେଡି, ବେଶୀ ହରର ନଥିଲା। ତ ଷ୍ଟିଲ୍ ମତେ ଫାର୍ଷ୍ଟ ପାର୍ଟ ଟା ପୁରା କମେଡି ଭଲ ଲାଗିଲା। ସେକେଣ୍ଡ ପାର୍ଟ ରେ ଗୋଟେ ଗୋଟେ ଜାଗାରେ ଟିକେ ଡିପ୍ ଆସିଲା। ଏଣ୍ଡ କ୍ଲାଇମେକ୍ସ ଟା ଆକ୍ଚୁଆଲି ମତେ ଏତେ ଭଲ ଲାଗିଲାନି, କଣ ପାଇଁ ନା ସିଜି ମତେ ଭଲ ଲାଗିଲାନି, ସିଜିଆଇ। ତା ହଁ ତା ବିଷୟରେ ଟିକେ ଆଗରେ ଭଲସେ ଡିସ୍କସ କରିବା। ବଟ୍ ଏଇଟା ମୋର ରିଭ୍ୟୁ, ବଟ୍ ଷ୍ଟିଲ୍ ରେକମେଣ୍ଡେଡ, ମାନେ ସମସ୍ତେ ଯାଇକି ଦେଖିପାରିବ। କौन तोड़ा? ନା ଫିଲ୍ମ ଭଲ ଥିଲା ପୁରା। ଖାଲି ହରର ଟା କମିଗଲା କଣ ନା, ଆମେ ଭୂତକୁ ଦେଖିଥିଲୁ ଷ୍ଟାର୍ଟିଂ ରୁ। ସବୁବେଳେ ଆମେ ଦେଖୁଥିଲୁ, ଯେବେ ଦେଖୁଥିଲୁ ଖାଲି ଗୋଟେ ସିନ୍ ଆମକୁ ଡରେଇଲା, ଆଉ ସବୁ ସିନ୍ ତ ଆମେ ଦେଖୁଥିଲୁ ଭୂତକୁ। ଫାଇଟିଂ ହେଇଗଲା ପୁରା, ମାର୍ବଲ ଭଳିଆ ସୁପର ହିରୋ ଫାଇଟିଂ ଚାଲିଥିଲା। ଭଲ ଥିଲା, ବହୁତ ଭଲ ଥିଲା। ମତେ ସ୍ତ୍ରୀ ଟୁ ଟା ବି ଭଲ ଲାଗିଲା। ମାନେ ଏଇଟା ପୁରା ବେଷ୍ଟ ହେଇଛି ପୁରା କମେଡି ଉପରେ। କିନ୍ତୁ ସ୍ତ୍ରୀ ୱାନ୍ ଟା ଯୋଉଟା ଥିଲା ସେଟା କଣ ହରର ଆଉ କମେଡି ଟିକେ ମାନେ ବ୍ଲେଣ୍ଡ ଭଲସେ କରିଥିଲେ ସେ କମ୍ବିନେସନ ଟା। ଏଇଟା କିନ୍ତୁ ପୁରା ସେ ଜାଣି ପୁରା ଆଗରୁ ସେଟଅପ୍ କରିଦେଇଥିଲେ କି ଆମେ କମେଡି ହିଁ କରିବୁ। ତ ହରର ଜିନିଷ ଷ୍ଟାର୍ଟିଂ ଫାର୍ଷ୍ଟ ହାଫ୍ ରେ ଏତେ ବି କିଛି ଦେଖାଏନି। ଖାଲି ଷ୍ଟାର୍ଟିଂ ସିନ୍ ଯେତେବେଳେ ଆସିଲା, ଯୋଉ ସର୍କଟା ବାଲା ଆସିଲା ସିନ୍, ସେତିକି ଖାଲି ସିନ୍ ଦେଖେଇଛନ୍ତି ହରର, ବ୍ୟାକଗ୍ରାଉଣ୍ଡ ନଏଜ ସହିତ ଆସୁଥିଲା। ତାପରେ ପୁରା ଚାଲିଲା କି କେତେ ସବୁ ଗୋଟେ ଗୋଟେ ଲାଇନରେ କମେଡି ସିନ୍ ମାନେ ହଉଥିଲା। ମାନେ ଠିକ ସେ ପଞ୍ଚ ଲାଇନ ବି ଦଉଥିଲେ, ହସ ବି ଲାଗୁଥିଲା କଣ୍ଟିନ୍ୟୁସଲି, କିନ୍ତୁ ସେ ହରର ଏଲିମେଣ୍ଟ ଟା ପୁରା ଗାୟବ ହେଇଯାଇଥିଲା। କିନ୍ତୁ ଦେଖିବାକୁ ତ ଭଲ ଲାଗିଲା, କିନ୍ତୁ ସେକେଣ୍ଡ ହାଫ ପରେ ତାଙ୍କର ସେଇ କମେଡି ଏଲିମେଣ୍ଟ ଟା ଟିକେ ଇଣ୍ଟରମିଶନ ପରେ ଲାଗିଲା କି ଯେମିତି ସେ ଯୋଉ ଟାଇମିଂ ଟା ହଉଥିଲା ଭଲସେ ସେଟା ଟିକେ କମିଗଲା। ତାପରେ ଲାଷ୍ଟ କୁ ପୁରା ଆଭେଞ୍ଜର ହେଇଗଲା ଆଉ। ମୋ ପାଇଁ ସ୍ତ୍ରୀ ଟୁ, ମୁଁ ଯେତେବେଳେ ସ୍ତ୍ରୀ ଟୁ ଦେଖିଲି, ମୁଁ ସ୍ତ୍ରୀ ୱାନ୍ ଟା ଦେଖିନଥିଲି, ମାନେ ଦେଖିଥିଲି ବହୁତ ଆଗରୁ, କିନ୍ତୁ ରିକ୍ୟାପ୍ କରିକି ଆଉ ଦେଖିଲିନି। ମୁଁ ଡାଇରେକ୍ଟ ସ୍ତ୍ରୀ ଟୁ ଦେଖିଲି। ଦେଖିଲା ପରେ ମୁଁ ବି ଭଲ ଲାଗିଲା କି କମେଡି ଅଛି। ବଟ୍ ଏବେ ଯେତେବେଳେ ଏବେ କହୁଛି, ଯେତେବେଳେ ମୁଁ ରିକଲ୍ କରୁଛି ସ୍ତ୍ରୀ ୱାନ୍ ବହୁତ ଭଲ ଥିଲା। ସ୍ତ୍ରୀ ଟୁ ଟୁ ତାର ଡାଇଲଗ ରାଇଟିଂ ହଉ, ସସ୍ପେନ୍ସ ହଉ, ଯେମିତି ଷ୍ଟୋରି ଯେମିତି ପ୍ରୋଗ୍ରେସ କରୁଥିଲା, ଆମକୁ ସ୍ତ୍ରୀ କାହିଁ ଉଠେଇକି ନଉଛି ଲୋକଙ୍କୁ ଆମକୁ ଜଣା ନଥିଲା। ବଟ୍ ଏଇଥିରେ ସବୁ ଜିନିଷ ତମକୁ ଆଗୁଆ କୁହାଯାଇଛି ସ୍ତ୍ରୀ ଟୁ ରେ। ଯୋଉ ହରର ସସ୍ପେନ୍ସ ଏଲିମେଣ୍ଟ କି କାହିଁ ସର୍କଟା ବୁଲୁଛି, ବଟ୍ ସ୍ତ୍ରୀ ୱାନ୍ ରେ ଜଣା ନଥିଲା ନା। ଆମକୁ ଲାଷ୍ଟ କୁ ଯାଇକି ବହୁତ ପରେ ଜଣା ପଡିଲା କି ସ୍ତ୍ରୀର କାହିଁ ଏମିତି ରିଭେଞ୍ଜ ନଉଛି। ବଟ୍ ଏଥିରେ ସର୍କଟା ଷ୍ଟାର୍ଟିଂ ରେ ଦେଖେଇ ଦେଇଛି ଏମିତି ଷ୍ଟାର୍ଟିଂ ର ଷ୍ଟୋରି ହିଁ କହିଦେଲେ। ହଁ, ମତେ ଲାଗୁଛି ତାର ମେଜର ରିଜିନ ହଉଛି ମାନେ ରାଇଟିଂ ଭଲ ଥିଲା, ବଟ୍ ଫାର୍ଷ୍ଟ ପାର୍ଟ ଟା ରାଜ ଏଣ୍ଡ ଡିକେ ଲେଖିଥିଲେ। ତ ରାଜ ସେମାନଙ୍କର ହୁଁ। ଆକ୍ଚୁଆଲି ରାଇଟିଂ ଟା ଟିକେ ଏକ୍ସେପସନାଲି ଭଲ ଥାଏ। ତ ସେମାନଙ୍କର କଣ ଗୋଟେ କଣ୍ଟ୍ରୋଭର୍ସି ହେଲା ଯୋଉ କପିରାଇଟ ଇଏକୁ ନେଇକି, ଏଣ୍ଡ ପେମେଣ୍ଟ କୁ ବି ନେଇକି ନା କଣ, ତ ସେମାନେ ବାହାରି ଗଲେ। ତ ତାପରେ ଟିକେ ଇଏ ଯୋଉ ନୂଆ ରାଇଟର ଟା ଏ, ନା କଣ, ତ ଆକ୍ଚୁଆଲି ଯେ ନୂଆ ରାଇଟର ସିଏ ବି ଭଲ ରାଇଟର, ସିଏ ବି ଭଲ ଭଲ ଫିଲ୍ମ ଲେଖିଛି। ସେ କିନ୍ତୁ ଭଲ କରିଛି, ଫିଲ୍ମ ଟା ପୁରା ବହୁତ ୟୁନିଭର୍ସ କୁ ମିଶେଇ ଦେଲା। କମେଡିକ୍ ଭଲ ସେଟଅପ୍ ଭଲ ହୁଁ। କଲା। କମେଡିକ୍ ଜିନିଷ ରାଇଟିଂ ବି ଭଲ ଥିଲା ସବୁ। ମାନେ ଫିଲ୍ମ ଭଲ ଅଛି, ବଟ୍ ସ୍ତ୍ରୀ ନଟ୍ ନିରେନ ଭଟ୍ଟ। ବଟ୍ ହଁ, ନିରେନ ଭଟ୍ଟ ନିରଞ୍ଜନ ରାଇଟର ନା। ବଟ୍ ବହୁତ ବଢିଆ ଅଛି। ଏବେ ତ ବହୁତ ହାଇଏଷ୍ଟ ଗ୍ରସିଂ ମୁଭି ହେଇଗଲାଣି ନା, ମାନେ ୱାନ୍ ଅଫ୍ ଦ ହାଇଏଷ୍ଟ। ହଁ। ହୁଁ। ଶହେ କେତେ କୋଟି କମେଇ ସାରିଲାଣି। ତା ବଜେଟ୍ କୁ ହୁଁ। ଆରାମସେ କଭର କରି ହିଟ୍ ହିଁ ସୁପର ହିଟ୍ ହିଁ ହବ। ହଁ, ସେ ମତେ ଆକ୍ଚୁଆଲି ସେଇ ଜିନିଷଟା ଗୋଟେ ଭଲ ଲାଗିଲାନି ଯେ ସେମାନେ ଜାଣିଛନ୍ତି ଫିଲ୍ମରେ ଏତେ ଆଣ୍ଟିସିପେସନ ଅଛି, ଆଉ ଏକ୍ସାଇଟମେଣ୍ଟ ବି ଅଛି, ଫାର୍ଷ୍ଟ ପାର୍ଟଟା ଏତେ ଭଲ ଯାଇଛି। ତ ସେମାନେ ଟିକେ ଅଧିକା ପଇସା ଲଗେଇକି ସିଜିଆଇ ଟାକୁ ବେଟର କରିପାରିଥାନ୍ତି। ସେମାନେ ମାତ୍ର 50 କୋଟିରେ ଫିଲ୍ମ କରିଛନ୍ତି, ନାଇଁ ନାଇଁ, ମାନେ ଯାହା ଗୁଗୁଲରୁ ଦେଖିବାକୁ ମିଳୁଛି। ସେଇଟା ଆକ୍ଚୁଆଲି ଠିକ୍ କନସେପ୍ଟ, ବିକଜ ତମର ଯଦି ଦେଖ, ଆମର ଯେମିତି ଷ୍ଟୋରିଟା ହରର କମେଡି ଥିଲା, ଆମେ ଭେଡିଆକୁ ଦେଖିବା ପାଇଁ ଯାଇନୁ। ବସ୍ ଏତେ ବି କିଛି ସିଜିଆଇ ଦରକାର ହିଁ ନଥିଲା ମୁଭିରେ। ଯୋଉ କମେଡି ଟାଇମିଂ ଆଉ ଜଷ୍ଟ ହରର ଏଲିମେଣ୍ଟ ଟିକେ ପାଇଁ ହଁ, ସେଇଠି ନେଗ୍ଲିଜିବଲ ନା ଯଦି ନା, ମୁଁ କହୁଛି ହଁ, ମୁଁ କହୁଛି ଯେତିକି ଟିକେ ବି ପୋର୍ସନ ସିଜିଆଇ ଥିଲା ତାକୁ ଯଦି ପୁରା ପରଫେକ୍ସନ ସହିତ ପୁରା ହଲିଉଡ ଲେଭେଲ କରିଦେଇଥାନ୍ତେ,
ତ ମାନେ ଫିଲ୍ମ ଟା ପୁରା ଗ୍ଲୋବାଲ ହେଇଯାଇଥାନ୍ତା। ଭେଡିଆର ଯୋଉ wolf ଥିଲା ଏଇ ଭେଡିଆ ପୁରା ହଁ ପୁରା ପୁରା VFX ହଁ କୁକୁର ହେଲା ସିଏ ପୁରା ମାନେ କୁକୁର ପୁରା ଏଇ ଲେବୁଲ ରେ ଥିଲା, ୟାକୁ ପୁରା ଏଇ ଲେବୁଲ କୁ ନେଇ ଆସିଲେ। ଇଏ ଥିଲା ଏଇଟା ପୁରା ଶୁଖିଲା ହେଇଯାଇଛି ଭେଡିଆଟା। ସେ ଆକ୍ଚୁଆଲି ଭେଡିଆରେ କିନ୍ତୁ ଭେଡିଆ ଫୋକସ ବି କରିଥିଲେ ହଁ ସିଜିଆଇ ରେ, ଆକ୍ଚୁଆଲି ନା କିନ୍ତୁ ମୁଁ ସ୍ତ୍ରୀ ଟୁ ମୁଁ ରେ ଭାବୁଥିଲି ଫୋକସ କରିନାହାନ୍ତି। ସେ ଭେଡିଆକୁ ନ ଆଣିଥିଲେ ହିଁ ବେଟର ହେଇଥାନ୍ତା, ମାନେ ସେମାନେ ବହୁତ କମ ପାଇଁ ଟାଇମ ଆଣିଲେ। ଏମିତି ଗୋଟେ ଖାଲି ଆଭେଞ୍ଜର ତାଙ୍କର କ୍ୟାମିଓ ଦେଖିବା ପାଇଁ ଆଣିଥିଲେ। ହଁ ହୁଁ ଟୋଟାଲ ବରୁଣ ଧାୱନ ଗୋଟିଏ ସଟ୍ ହଁ ଖାଲି ଆସିବ ଚିଲେଇବ ସରିଲା। ନା ନା ଚିଲେଇବ ନଙ୍ଗଳା ସେଟା ହେଇଯିବ। ବି ପ୍ଲଟ ହଁ ରେ ମେଞ୍ଚେ ଗାଁରୁ ଝିଅ ଗାୟବ ହେଇଯାଉଛନ୍ତି ନା, ସେ ଆମେ ଭାବୁଛୁ ସହର ପଳଉଛନ୍ତି, ମାନେ ଏ କଥା ମା ବାବା ପଚାରୁନାହାନ୍ତି ଝିଅ କୁଆଡେ ଗଲେ। ଝିଅ ଗାୟବ ହେଇଗଲେ ସହର ପଳେଇଲେ। ତାପରେ ଯଦି ସେ ତା ମାଆକୁ ମାରିବା ପାଇଁ କାହିଁ ଆସିଥିଲା ଶ୍ରଦ୍ଧା କପୁର ସ୍ତ୍ରୀ 1 ରେ, ଯଦି ତା ସେ ମାରି ମା ପା ନଥିଲା, ଚୁଟି କାଟିଥିଲା। ମାନେ ଚୁଟି ନିଜ ମାଆକୁ ତା ମାରି ମା ପା ସ୍ତ୍ରୀ ଭୂତ, ହଁ ତ ତା ମାଆର ଚୁଟି ନ ତାକୁ କାଟି ମାରିବ। କହୁଥିଲେ କି ଯୋଉ ଶ୍ରଦ୍ଧା ସେତେବେଳେ ବହୁତ ଛୋଟ ଥିଲା ତ ତା ମା ଛୋଟ ଛୁଆକୁ ଜାଣି ପାଇଲାନି କି କଣ ଏମିତି। ହଁ ନାଇଁ ନାଇଁ ହୁଁ ସେ ହୁଁ କେମିତି ଜାଣିପାରିଥାନ୍ତି, ଆ ଶ୍ରଦ୍ଧା ବି ସେ ମରିଯାଇଛି ନା, ମାନେ ଏବେ କଣ ଦେଖିଲା ଶ୍ରଦ୍ଧା ଗୋଟେ ହୁଁ ଭୂତ ହେଲା ନା, ଶ୍ରଦ୍ଧା ଗୋଟେ ସ୍ପିରିଟ, ହଁ ଆଉ ମାନେ ଜବରଦସ୍ତି ଶ୍ରଦ୍ଧାକୁ ତାର ଝିଅ ଦେଖେଇଲେ, ତାଙ୍କ ପାଖରେ କିଛି ନଥିଲା, ଖାଲି ଟାଇ କରିବା ପାଇଁ ଷ୍ଟୋରି କଲେ, ବଟ୍ କିନ୍ତୁ ସ୍ତ୍ରୀ 1 ରେ ସେ ଗୋଟେ ପିକ୍ଚର ଟେ ଦେଖେଇଥିଲେ ହୁଁ କି ସରକଟା ଧରିଥିବ ସେ ସ୍ତ୍ରୀ ଟା, ତାର ଛୋଟ ଛୁଆ ଗୋଟେ ଥିବ। ନାଇଁ ସେ 1 ରେ ନଥିଲା, ନା ଏଟା ନୂଆ ଆଡ୍ ହେଇଛି। ନା ସ୍ତ୍ରୀ 1 ରେ ଗୋଟେ ଯୋଉ ଏମିତି କାନ୍ଥ ସିନ୍ ରେ ହଁ ଅଛି କି ସରକଟାକୁ ଧରିଥିବ ତା ସ୍ତ୍ରୀ, ଗୋଟେ ଛୁଆଟେ ଥିବ, Maybe କିନ୍ତୁ ମତେ ସେଇଟା ଲିଙ୍କ ନଥିଲା, ଲିଙ୍କ କରିଦେଇଛନ୍ତି ଆଉ। ବହୁତ ହୁଁ ନା ସାରା କିନ୍ତୁ ଏବେ ମତେ ଲାଗୁଛି ସେମାନେ ବହୁତ ସାରା ଇଷ୍ଟର ଏଗ୍ ପକେଇବେ, କଣ ପାଇଁ ନା ତାଙ୍କର ପ୍ରାୟ ନେକ୍ସଟ 5ଟା ଫିଲ୍ମ ପ୍ଲାନ୍ ହେଇସାରିଲାଣି। ହଁ ହୁଁ ମାନେ ଏଇଥିରେ ଯେମିତି ସ୍ତ୍ରୀ 3, ଭେଡିଆ 2, ଏଇଟା କିନ୍ତୁ ଭ୍ୟାମ୍ପାୟର୍ସ ଅଫ ତାପରେ ଗୋଟେ ବିଜୟନଗର, ଦେଖେଇଲେ ନା ହଁ ନିଞ୍ଜା 2। ସ୍ତ୍ରୀର ଚୁଟି କାଟିଲେ ପାୱାର ପଳେଇବ, କିନ୍ତୁ କିଛି ତ ଗଲାନି, ସେ ଆହୁରି ପାୱାରଫୁଲ ଦେଖେଇଲେ। ତାପରେ ତାକୁ ପାୱାର କଣ, ଖାଲି ଖଣ୍ଡା ଧରିକି ବୁଲେଇ ଦେଲା, ତାପରେ ଆଉ କହିଲେ କିଛି ବस କରିନି। कुछ भी कर सकती है। ହଁ तार ये कहले ना पंकज त्रिपाठी कि से पचारे ता तो ହୁଁ चुट्टी कटाई से केमती करियो ना, वो स्त्री है कुछ भी कर सकते बिना चुट्टी काटले भी से करियो, जबरदस्ती ଗୋଟେ ପ୍ଲଟ ପଏଣ୍ଟ ପୁରେଇଲେ। କିନ୍ତୁ ସ୍ତ୍ରୀ ହଁ ଦିଟାକ ଫିଲ୍ମ ସାରା ମେନ୍ ଡାଇଲଗ ଥିଲା। ସ୍ତ୍ରୀ 2 ଟା ମେନଲି ଚାଲିଲା ସବୁ ଆକ୍ଟର ମାନଙ୍କ ପାଇଁ, ଭଲ ସବୁ ଆକ୍ଟିଂ କରିଥିଲେ, ହଁ punch ହଁ ଠିକ ସେ ଦଉଥିଲେ, ଡେଲିଭର ପୁରା ମାନେ ଆକ୍ଚୁଆଲି ସେ ଅपर से ହଁ पूरा आयुष्मान खुराना वाला ଅପର ଶକ୍ତି ପୁରା। अपर शक्ति हाँ ହୁଁ इधर मतलब पूरा आयुष्मान एक्टिंग मारछ इधर तो पूरा इच्छा वाला देखा लेने धीरे धीरे जण କିନ୍ତୁ ଆର ଆକ୍ଟିଂ ବି ଭଲ ଥିଲା, କାରଣ ଅଭିଷେକ ବାନର୍ଜୀ। ଅଭିଷେକ ବାନର୍ଜୀ କଣ ହତୋଡା ସିଏ ଆକ୍ଚୁଆଲି ଯୋଉ ସିନ୍ ଆସିଲା ସେଇ ସିନ୍ ହିଁ ମଜା ମାନେ ଷ୍ଟାର୍ଟ ହେଲା, ସିଏ ଆସିଲା ପରେ ଷ୍ଟାର୍ଟ ସିଏ ହେଲା ପୁରା ହଁ। ମାନେ ଏକ୍ସପ୍ରେସନ କମେଡି ପୁରା ଭୟଙ୍କର କରିଦେଲା। କି ତାକୁ ଡରଉଥିଲେ କି ଇଏ କରୁଥିଲେ, ଏମିତି ସେଇଠୁ ଷ୍ଟାର୍ଟ ହେଲା। ଆଉ ଗୋଟେ ରାଜକୁମାର ବି ଆକ୍ଟିଂ ଭଲ ଥିଲା, ସିଏ ବି ମାନେ ବୋକା ଟାଇପ ର କମେଡି ଟାଇପ ର କରୁଥିଲା, ଲୋଲ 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 କାମ ଡାଉନ ହଁ କରିଥିଲା। ସ୍ତ୍ରୀ 1 ରେ ସେମାନେ ବେସିକାଲି 3ଟା ଜିନିଷକୁ ନେଇକି ଷ୍ଟୋରି କରିଥିଲେ, ଗୋଟେ ହଉଛି ହରର, କମେଡି ଆଉ ସୋସିଆଲ କମେଣ୍ଟ୍ରି। ସେମାନେ ମାନେ ଇନଡାଇରେକ୍ଟଲି ବହୁତ ଜିନିଷ କହିଦେଇଥିଲେ ମାନେ ଆମ ସୋସାଇଟିକୁ ନେଇକି, କରିଥିଲେ। କିନ୍ତୁ ସ୍ତ୍ରୀ 2 ରେ ସେଇଟା ପୁରା ମିସିଂ ଥିଲା, ସୋସିଆଲ କମେଣ୍ଟ୍ରି କିଛି ବେଶୀ କିଛି ନଥିଲା। ନା ଥିଲା ନା, ମାନେ ପୁଅ ମାନଙ୍କୁ ଦେଖଉଥିଲେ କି ଓଲ୍ଡ ଏଜ ମାନଙ୍କୁ ପୁରା ସେଇଭଳିଆ ନେଇଯାଉ ବୋଲି, ଯେମିତି ଆଗରୁ ଲୁଚେଇକି ସେ ରଖୁଥିଲେ। ରିଗ୍ରେସିଭ ମାଇଣ୍ଡ ଟା ଦେଖଉଥିଲେ ଟିକେ ଆଉ, ସ୍ତ୍ରୀ ଲୋକଙ୍କ ପ୍ରତି ସେ ରିଗ୍ରେସିଭ ମାଇଣ୍ଡ। ସେମିତି କିଛି ହେଲାନି, ଖାଲି ଦେଖେ ଦେଖେ ମାନେ ଇମ୍ପାକ୍ଟଫୁଲ ଛାଡିଦେଲେ। କିଛି ନଥିଲା। ସଜେସନ କିଛି ମାନେ ଏଟା सोशल कमेंट्री हेलानी ସେମାନେ ଗୋଟେ ପୁରୁଣା କାଳରେ ହଉଥିଲା, ପୁରୁଣା କାଳରେ ହଉଥିଲା ରେଲିଭାନ୍ସ କିଛି ନାହିଁ ଆଜିକା ଯୁଗରେ, ମାନେ ହଁ ଦେଖା ସେଇ ଗାଁରେ ସେମିତି ହଉଛି, ମାନେ କିଛିଟା ଲୋକ ଥିଲେ, ଆଉ ମାନେ କିଛିଟା ରିଗ୍ରେସିଭ ଲୋକ ଥିଲେ, ତାପରେ ମାନେ ଭୂତ ଆସିଲା ବେଳେ ସେମାନେ ତାକୁ ପୂଜା କରିଥାନ୍ତେ କି କହିଥାନ୍ତେ ଯାହା ହଉ ଆମର ଇଏ ଆସିଗଲା, ଆମେ ଆଗରୁ କହୁଥିଲେ ସ୍ତ୍ରୀ ଲୋକଙ୍କୁ ଯିବା କଥା ନାହିଁ, ଦେନ୍ ଲୋକଙ୍କୁ ଟିକେ ସିରିୟସନେସ୍ ଲାଗିଥାନ୍ତା। ଗାଁରେ ତ ସମସ୍ତେ ସ୍ତ୍ରୀକୁ ରେସପେକ୍ଟ କରୁଥିଲେ, ମାନେ ହଁ ଜବରଦସ୍ତି କଲେନି ନା, ତମେ ଗୋଟେ ଖଣ୍ଡିଆ ସେଟା ଆସିଲା କହିଲେ ପୁଣି କିଛି ସଲ୍ୟୁସନ ବାହାରିଲାନି, ସେମିତି ହଠାତ୍ ବନ୍ଦ ହେଇଗଲା ତାଙ୍କର। ଯଦି ଥାନ୍ତା ଗାଁରେ ହଁ ସାଟିଆଟେ ମାନେ କିଛି ପରସେଣ୍ଟ ଲୋକ ଥାନ୍ତେ ରହିଥିବେ ଯୋଉମାନେ ରିଗ୍ରେସିଭ ଥିବେ ବଟ୍ କିଛି କରିପାରୁନଥିବେ, ଯେତେବେଳେ ସରକଟ ଆସିବ ସେମାନେ ବାହାର ମିଳିଯିବ କି ସରକଟକୁ ସେମାନେ ପୂଜା କରିବେ, ଗୋଟେ ବଢିଆ କନସେପ୍ଟ ହେଇଥାନ୍ତା। ପାର୍ଟ 1 ରେ କଣ, ପାର୍ଟ 1 ର ମେନ୍ କନସେପ୍ଟ କଣ ଥିଲା ଯେ ଦୁନିଆ ସାରା କଣ ହୁଏ ଯେ ପୁରୁଷ ଲୋକ ଚାରିଆଡେ ବୁଲନ୍ତି, ସ୍ତ୍ରୀ ମାନେ ରାତି ହେଲେ ଘରକୁ ପଳାନ୍ତି, କିନ୍ତୁ ସେଠି ଓଲଟା ସ୍ତ୍ରୀ ମାନେ ଖୁସିରେ ବୁଲୁଥିବେ, ପୁରୁଷ ମାନେ ସନ୍ଧ୍ୟା ବେଳକୁ ପରେ ବନ୍ଦୀ କରିକି ରହିବେ, ମାନେ ଗାୟବ ହେଇଯାନ୍ତି ବୋଲି। ମାନେ ପୁରା ତ ପୁରା ହିପୋକ୍ରେଟ ମୁଭି, ମାନେ ସ୍ତ୍ରୀ ସ୍ତ୍ରୀ ହଉଛ କିନ୍ତୁ ଆକୁ ନେଇକି ନଚଉଛ, ତା ନା କଣ ତମନ୍ନା ଆଇଟମ ସଙ୍ଗ, ହଁ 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 ଓମେନ ଏମ୍ପାୱରମେଣ୍ଟ ଅଛି କିନ୍ତୁ ନଚୁଛନ୍ତି ହଁ ପୁରା ହିପୋକ୍ରେଟ ମୁଭି ଏଟା। ହଁ ଆଉ ଆଉ ତାର ମୁଞ୍ଜିଆକୁ ତ ଭଲ ନେଲେନି ବିଲକୁଲ, ଏଣ୍ଟରଟେନମେଣ୍ଟ। ମୁଞ୍ଜିଆକୁ ଆଗକୁ କଣ ମୁଞ୍ଜିଆକୁ କରିବେ। ଲିଙ୍କ କରିବାକୁ କିଛି ନାହିଁ। ମୁଞ୍ଜରେ ମୁଞ୍ଜିଆ ବୋଧେ ଅକ୍ଷୟ କୁମାରର ଚେଲା ହବ।
ସେମିତି ହେଇପାରେ। ହଁ ସେ ଯୋଉ ପିଇବନି କି ମତେ ଲାଗୁଛି ସେଇଟା ମୁଞ୍ଜିଆର ଥିବା ମାନେ ଯୋଉ ଆସେସଟା ତା ଉପରେ ପୁଣି ସେ ଯୋଉ ସର୍କଟାର ଲାଭା ଏଇଟା ଦିଟା ମିଶେଇକି ପିଇଦବ। ସେ ପା ଥାନୋସ ହେଇଗଲା ସେଟା। ହୁଁ ତାମାନେ ଏହା କହୁଛି କି ଏଇଟା ଅକ୍ଷୟ କୁମାର ପ୍ଲାନ୍ ଥିଲା ସରକାରଟାକୁ ମାରିବା ପାଇଁ, ସେମିତି ତାଙ୍କୁ ଚିଠି ପଠଉଥିଲା। ହୁଁ ନିଜେ ତ ମାରି ହଁ ପାରିନଥାନ୍ତା, ଯିଏ ସ୍ତ୍ରୀକୁ ମାରିଥିଲା ହଁ ତାଙ୍କୁ ହଁ ଦେଇଦେଲା। ହଁ ଏଇଟା ଅକ୍ଷୟ କୁମାର ପ୍ଲାନ୍ ହଁ ଥିଲା, ସେଇଥିପାଇଁ ସେ ଚିଠି ପଠଉଥିଲା ଗୋଟେ ଗୋଟେ। ହୁଁ। ହଁ ସେମିତି ମାରିକି ସେ ଏକାଠି ଶକ୍ତି କରିକି ପିଇଦବ ବୋଲି। ସେଥିପାଇଁ ସ୍ତ୍ରୀ ମାନେ ବି ସର୍କଟ ବିଷୟରେ କହିଲେ ମାନେ ଅକ୍ଷୟ କୁମାର ଆଗରୁ ପେଜ କାଢି ଦେଇଛି। ଫିଲ୍ମ ସରିଲା କଣ ମେଞ୍ଚା ସାରା ପୋଷ୍ଟ କ୍ରେଡିଟ ସିନ୍, ଗୀତ ଦିଟା ହେଲା କି ଫିଲ୍ମ ସରିଲା ପରେ? ଗୀତ ଦିଟା ଥିଲା। ହଁ ତାପରେ କଣ ଦିଟା ଗୀତ? ମୁଁ ବୁଝିପାରିଲିନି, ହେଲେ କଣ କହୁଛି ଏଠି? ମାନେ ଏଇଟା ଖାଲି ସିଏ ଗୋଟେ ଡମ୍ପ କରିଦେଲେ ମତେ ଲାଗୁଛି, ଥିଲା ତ ଡମ୍ପ କରିଦେଲେ। ଏଥିରେ ଆଉ ଗୋଟେ ଗୀତ ସୁଟିଂ କରିଥିଲେ ବା, ଚାଲ ଚାଲ ଏଟା ପକେଇ ଦିଅ ଜାଗା ହଁ ମିଳିବ। ମୁଁ କହିଲି ଫିଲ୍ମ ଖାଲି ପ୍ରମୋସନ ପାଇଁ ଦିଟା କରିଦେଇଥିଲେ, ଆଇଟମ ସଙ୍ଗ କିଛି ନଥିଲା, ଭିତରେ କିଛି ନଥିଲା ସେଟ୍ କରିବା ପାଇଁ। କେତେ ଆଇଟମ ସଙ୍ଗ କରୁଛନ୍ତି ଗୋଟେ ଗୋଟେ ହିଁ ଥିଲା ନା ଗୀତ, ଆଉ କିଛି ନଥିଲା, ତ ସେଥିପାଇଁ ଜାଣି ଶୁଣିକି କରିଦେଲେ ଆଉ। ନାଇଁ ନାଇଁ ଦିଟା ଗୀତ ଥିଲା ନା, ଗୋଟେ ରାଜକୁମାର ଯୋଉ ଡ୍ରିମ୍ ଦେଖୁଥିବ, ହଁ ସେଇଟା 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 ଗୋଟେ ଆଉ ତମ ନବାଠିଆ। ରିଅଲ ରେ ଦେଖୁଥିବ, କିନ୍ତୁ ଆସିଲା ପରେ ସେ କହିବ ଡ୍ରିମ୍ ବୋଲି। ତ ଏଇଥିରେ ଗୋଟେ ଦେଖେଇଛି କି ରାଜକୁମାର ପାଖରେ ଗୋଟେ ପାୱାର ଅଛି। ହଁ ତାକୁ ଲାଷ୍ଟକୁ ପାୱାର ମିଳିବ। ମାନେ ସେ କି ପାୱାର ସେଟା ସେମିତି ତ କିଛି ନା ନା ଲାଷ୍ଟକୁ ମିଳିବ। यार ସିମ୍ପ୍ଲିସିଟିର ମାନେ ପାୱାର। ଇନୋସେଣ୍ଟ। ନା ସେ ଗୋଟେ ଯୋଉ ପତ୍ର ଧରିକି ବୋଲୁଥିବ କି? ନା ନା ପତ୍ର ନାଇଁ, ତାକୁ ଯୋଉ ଫୁଲ ଦେଇକି ଯାଇଥିବ, ମାନେ ଫୁଲଟା ତା ଦେହରେ ମିଶିଗଲା, ତାକୁ କିଛିଟା ପାୱାର ମିଳିଲା। ମାନେ କି ପାୱାର ସେଟା ତାର? କିଛି ଗୋଟେ ମ୍ୟାଜିକାଲ ପାୱାର ମିଳିବ ତାକୁ, ମାନେ ସ୍ତ୍ରୀ ମିଶିଗଲା ନା ଉଡିଗଲା? ନା ନା ତା ଦେହରେ ମିଶିଗଲା। ଉଡିଗଲା ନା? ସ୍ତ୍ରୀ ମିଶିଗଲା ନା ଦେହରେ, ଦେହରେ ମିଶିଯିବ। ରାଇଟିଂ ବି ସରିଗଲାଣି। କଣ ସ୍ତ୍ରୀ 3 ର? ହଁ ଷ୍ଟୋରି ଉପରେ ବି କାମ ଚାଲିଛି। ଏଇ କଣ ନିରନ ଭଟ୍ଟ ଲେଖୁଛନ୍ତି ଆଉ କିଏ? କିଏ ଲେଖିବ ମୁଁ ତ ଶୁଣୁଥିଲି। ଏଇଟା ଆସିବ ନିରନ ଭଟ୍ଟ ଯୋଉ ଭେଡିଆ ଆଉ ଭ୍ୟାମ୍ପାୟାର ପରେ, ହଁ ମୁଞ୍ଜିଆ 2 ପରେ ବହୁତ ଲେଟ୍ ଅଛି ସ୍ତ୍ରୀ ଆସିବାକୁ। ବୁଞ୍ଜିଆ ଆଣିବେନି ବୋଧେ। କେବେ ଆସୁଛି ମୁଞ୍ଜିଆ 2 ହବ ପା। ଭ୍ୟାମ୍ପାୟାର ଅଫ ବିଜୟନଗର ନା କଣ? ଓହୋ ତା ନାଁ ଚେଞ୍ଜ ହଁ ହବ। ସେ 25 ରେ। ସେଇଥିରେ ଇଏ ରହିବ ବା, ବରୁଣ ଧବନ ଭ୍ୟାମ୍ପାୟାର ଅଫ ବିଜୟନଗର, ତାର ବି କ୍ୟାମିଓ ରହିବ ନା। କେଜାଣି ସିଏ ହଁ ବୁଲବୁଲିନ୍ ଭର୍ସେସ ଭ୍ୟାମ୍ପାୟାର। ଦିଲ୍ଲୀରେ ତା ହଁ ଯେ ସେ ଭ୍ୟାମ୍ପାୟାର ହବ କି ଇଏ ପା ନୂଆ ହିରୋ? ଆୟୁଷ୍ମାନ ଖୁରାନା। ଓହୋ ହୋ ଆୟୁଷ୍ମାନ ହଁ ସିଏ ଭଲ ଭ୍ୟାମ୍ପାୟାର ଭଳିଆ ଦେଖାଯାଏ। ହିରୋଇନ କିଏ? ସିଏ ପୁରା ଲିଡର ହବ, ବହୁତ ଭ୍ୟାମ୍ପାୟାର ହେବେ। ମାନେ ଯୋଉ ଭ୍ୟାମ୍ପାୟାର ୱେୟରୱୁଲ୍ଫ ପୁରା ଟଏଲେଟ ବନେଇବେ। ହଁ ହିରୋଇନ କିଏ ଭ୍ୟାମ୍ପାୟାର? କରିବାକୁ ପଡିବ। କେତେ ଫେମସ ରଶ୍ମିକା। ହଁ ରଶ୍ମିକା। ସାମାନ୍ତା ଥିଲା କାଢିଦେଲେ। ଏଥିରେ କିନ୍ତୁ ଯେତିକି କାହିଁକି? କ୍ରେଡିଟ ସିନ୍ କେଜାଣି ଷ୍ଟାର୍ଟିଂ ରେ ସାମାନ୍ତା ଥିଲା, ତାପରେ ରିପ୍ଲେସ କରିଦେଲେ। ଇଏ ବୋଧେ ହିଟ୍ ହେଇଗଲା ନା, ଆନିମଲ ପାୱାର ବୋଧେ ନେଇଯାଇଥିବ। କାହାକୁ ନେଲେ ଏବେ? ଓ ରଶ୍ମିକା। ରଶ୍ମିକା ଆନିମଲ ପାର୍କ ଯାଇକି କେବେ ସେଇଟା ପା ଆସିବ। ସୁଟିଂ ହବ ନଭେମ୍ବରରେ, ରିଲିଜ ହବା 25 ରେ। ଆର କିନ୍ତୁ ଯେତିକି ସବୁ ଅଛି ଅଲଗା ଅଲଗା ସବୁ କନସେପ୍ଟ। ସେଇଟା ବହୁତ ଲେଟ୍ ଅଛି। ଗୋଟେ ଭେଡିଆ ଗୋଟେ ଭ୍ୟାମ୍ପାୟାର ଗୋଟେ ସବୁ ଅଲଗା ମାନେ ଅଲଗା। ସୁପର ନ୍ୟାଚୁରାଲ ସେ ଫୋକ୍ ଲେୟର କୁ ନେଇକି, ହଁ ଯୋଉ ବି ସବୁ ଫୋକ୍ ଲେୟର ଅଛି, ଯେମିତି ଡାହାଣୀ, ସରକଟା, ହଁ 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 ଭେଡିଆ। ହଁ ଆକ୍ଚୁଆଲି ଇଣ୍ଡିଆରେ ବର୍ତ୍ତମାନ ଯେତିକି ସିନେମାଟିକ୍ ୟୁନିଭର୍ସ ଅଛି ସବୁଠୁ ଇଣ୍ଟରେଷ୍ଟିଂ ଏଇଟା ଆକ୍ଚୁଆଲି। ହଁ ଏଇଟା ହଁ ସେମିତି ଅଛି ଭିତରେ। ମାନେ ଗୋଟେ ୟୁନିକ୍ ସ୍ପାଇ ୟୁନିଭର୍ସ ତ କିଛି ନାହିଁ, ଏଇଟା ଗୋଟେ ଅରିଜିନାଲ ଆକ୍ଚୁଆଲି। ସବୁଠୁ ଇଭେନ ହଲିଉଡରେ ବି ତ କିଛି ମାନେ ଭୂତକୁ ନେଇକି କିଛି ୟୁନିଭର୍ସ ନାହିଁ ନା। ଏଇଟା ଅଛି, ଆନାବେଲା ଅଛି। ଆନାବେଲା କଣ ୟୁନିଭର୍ସ? ଇଏ ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କର ଅଲଗା ଅଲଗା ଷ୍ଟୋରି ଦେଖଉଛି। ତାଙ୍କର ତ ବଡି, ଏଇଟା ୱାର୍ଲଡର ତ ବଢିଆ କନସେପ୍ଟ ମାନେ ଯୋଉ କରିଛନ୍ତି ମ୍ୟାଡ ଫିଲ୍ମସ୍। ହଁ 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 ସ୍ପାଇ ୟୁନିଭର୍ସ ଟା ଆକ୍ଚୁଆଲି ସେ କବିର ଖାନ ଯୋଉ ଫାର୍ଷ୍ଟ ଫିଲ୍ମ ଟା କରିଥିଲା ସିଏ ପୁରା ବେଷ୍ଟ କରିଥିଲା, ଷ୍ଟାଣ୍ଡଆଲୋନ ଫିଲ୍ମ କେବେ ଏକ ବି ଥା ଟାଇଗର। ସ୍ପାଇ ନୋଟ୍ସ କେମିତି ହବ? କଣ କମନ ଥ୍ରେଡ୍ କଣ? ପାକିସ୍ତାନ ସବୁବେଳେ ପାକିସ୍ତାନ ବାଡେ। ଆଡ ନା କରିଦେଇଛି। ନା ନା ପୁଣି 3 ଜଣ ପାକିସ୍ତାନକୁ ବସିବେ। ମୁଁ କହୁଛି କବିର ଖାନ ଗୋଟିଏ ଷ୍ଟାଣ୍ଡଆଲୋନ ଭଲ ଫିଲ୍ମ କରିଥିଲା, ୟଶରାଜ କୁ ଦେଖାହେଲା ଏଥିରେ ମାନେ ପ୍ରଫିଟ, ତ ସିଏ ତାକୁ ପୁରା ଗୋଟେ ୟୁନିଭର୍ସ କରିସାରିଲେଣି। ସିଏ ଦେଖୁଛ ନା ବଲିଉଡର ପାର୍ଟ ଟୁ ରେ କାହା ସହିତ କନେକ୍ସନ ନଥିଲା। ଜବରଦସ୍ତି ଆଙ୍କର ପଠାନ ସେ ଏଇଟା ବୋଲି ତିନିଟାକୁ ଫିଲ୍ମ ମିଶେଇଦେଲେ। ତାପରେ ଝିଅଙ୍କୁ ପୁରେଇଛନ୍ତି ବା କଣ ଆଲିଆ ଭଟ୍ଟ, ସେମାନେ ବି ଆଲିଆ ଭଟ୍ଟ ବି ଆସିବେ। ଲେୱାର୍ଡ, ଶର୍ବରୀ, ରିତିକ ରୋଶନ ଟ୍ରେନିଂ ଦବ। ସେ ଘଟିଆ ଲାଗେ। ହଁ। ନା ୱାର୍ଡ ମତେ ଲାଗୁଛି ମାନେ ଭଲ କରିଦେବେ, କାହିଁକି ମାନେ ଯେବେ ଧୁମ ସିରିଜ ଚାଲିଥିଲା, ମାନେ ଆମେ ଏବେ ଭାବୁଛେ ଧୁମ ରେ ବହୁତ ପ୍ଲସ୍ ଥିଲା ବେକାର ଫିଲ୍ମ, କିନ୍ତୁ ସେ ଟାଇମ ରେ ଧୁମ 3 ବି କଷା ହେଇଥିଲା, ମାନେ ଯିଏ ସେଇ ଟାଇମ ରେ ତ ଭଲ ହିଁ ଲାଗୁଥିଲା। ଧୁମ୍ 3 ଏତେ ବେକାର ଲାଗିଲା ମତେ ହଲରେ। ଧୁମ୍ 3 ଚୋରି ହିଁ ନା ଦେଖେଇଲାନି, ଆଉ କଣ ହବ? ଧୁମ୍ ଚୋରି ହିଁ ସରି ଧୁମ 2 ଧୁମ 1 ଧୁମ 2 କିଛି ଲଜିକ ନାହିଁ କିନ୍ତୁ ବଢିଆ ଲାଗୁଥିଲା। କେତେଟା କେମିତି କଣ ଚେଷ୍ଟା ହଉଛି ସେଟା ଚୋରି କରୁଥିଲା। ଷ୍ଟାଇଲ ଭଲ। ଧୁମ୍ 3 ନିହାତି କଦର୍ଯ୍ୟ ଥିଲା। ଗାଡି ପଡିବ ଡଙ୍ଗା ହେଇଯିବ, ମାନେ କଣ କଣ ଦେଖେଇଲେ
ସେ ନାଣ୍ଡୁ ଡାଇରେକ୍ଟର କଣ ସେ ବିଜୟ କୃଷ୍ଣ ନା ତା ନା କଣ ହଁ ଫ୍ଲପ୍ ତାର ତା ହଁ। କାହିଁ କହୁଛନ୍ତି କେଜାଣି ସେ କିନ୍ତୁ VFX ଭଲ କରିଥିଲା, ମାନେ ସେ ଟାଇମ ହିସାବରେ ବହୁତ ବଢିଆ କରିଥିଲା। ପଇସା ଦେଇକି ଥଗ୍ସ ଅଫ୍ ହିନ୍ଦୁସ୍ତାନ ବି ସେ ବନେଇଥିଲା। କେମିତି ସେ ଡାଇରେକ୍ଟର ଦଉଛନ୍ତି ସେ ବାପା ପୁଅ କାହା ଭାଇ ଭଉଣୀ ନେପୋଟିଜମ। ହଉ ଛାଡ, ଏ, ହଉ ଚାଲ ଏବେ ଡିସ୍କସ କରିବା ଖେଲ ଖେଲ ମେ। କେମିତି ଲାଗିଲା ଖେଲ ଖେଲ ମେ? ମୁଁ ଏବେ ଯାଏଁ ମୁଁ ତ ମୁଭି ଏବେ ଯାଏଁ ପୁରା ଦେଖି ପାରିନି। ମାନେ କଣ ଅଧାରୁ ଉଠିକି ପଳେଇ ଆସିଲା, ଏତେ ଖରାପ ହେଇଥିଲା? ଅଧାରେ ହଲରୁ ପଳେଇ ଆସିଛି। ସେଇଟା ମୁଁ ଏବେ ଯେତିକି ଦେଖିଛି ମତେ ଭଲ ଲାଗିଛି। ଆଉ ଅଧା ଅଲରେଡି ପଜ କରି ରଖିଛନ୍ତି ମୋ ପାଇଁ, ମୁଁ ଯାଇକି ଆଉ ଟିକେ ଅଧା ଦେଖିବି ଆଉ। କିନ୍ତୁ ଯେତିକି ଦେଖିଛି ମତେ ଭଲ ଲାଗିଲା। ଅକ୍ଷୟ କୁମାର ଯୋଉ ରାଇଟିଂ ଗୁଡା ଥିଲା ଗୋଟେ ଇଣ୍ଟେଲିଜେଣ୍ଟ ରାଇଟିଂଟା ହେଇଛି। ମତେ ଲାଗୁଛି ଫିଲ୍ମ ପ୍ରମିସିଂ ଥିବ। ମୁଁ ପୁରା ସାରିଲେ ନେକ୍ସଟ ପଡକାଷ୍ଟରେ କହିବି କଣ ଲାଗିଲା ଆଉ। ଏବେ ହଲ୍ ତତେ ଯିବି। କେମିତି ଲାଗିଲା? ହଁ ବଢିଆ ଥିଲା ବଢିଆ ଥିଲା। ଆକ୍ଚୁଆଲି ମାନେ ଅକ୍ଷୟ କୁମାର ସବୁଠି ଡ୍ରାମା ବି ଭଲ କରିଛି, ଆକ୍ଟିଂ ବି ଭଲ କରିଛି, କମେଡି ତ ପୁରା ଟାଇମିଂ ପୁରା ପରଫେକ୍ଟ ଥିଲା। ଆଉ ସାଇଡ କ୍ୟାରେକ୍ଟର ବି ଚଲା ଭଳିଆ କାମ କରିଦେଇଛନ୍ତି। ଆଉ ଡୁଗୁ, ତମେ ତ ଯାଇଥିଲ ତମ ଗାର୍ଲଫ୍ରେଣ୍ଡ ସହିତ ଦେଖିବାକୁ, ତ କେମିତି ରହିଲା ଏକ୍ସପିରିଏନ୍ସ? ଏଇଟା କଣ ମନେ ଆରେ କଣ ମିଛ କହୁଛି କି? ପଡକାଷ୍ଟରେ ଆମ ନିଜ ଅଡିଏନ୍ସ ତାଙ୍କୁ କଣ ଲୁଚେଇବା ନା କଣ? ତ ଖେଲ ଖେଲ में ମତେ ସେମିତି ଭଲ ଲାଗିଲା। ମାନେ ଠିକ ଠାକ କମେଡି, ଏଟା ବହୁତ ଥର ରିମେକ୍ ହେଇଯାଇଛି, ମୁଁ ଏଇଟା ଷ୍ଟୋରି ପ୍ରାୟ ଜାଣି ଦେଇଥିଲି। ତ କିନ୍ତୁ ହେଲେ ବି ଟିକେ ଟିକେ ଏଲିମେଣ୍ଟ ନୂଆ ନୂଆ କରିଛନ୍ତି। କିନ୍ତୁ ସେମିତି ସ୍ମାଇଲ ପୁରା ହୋଲ ଫିଲ୍ମରେ ସ୍ମାଇଲ ଟାଇପର ଆସୁଥିବ ଆଉ। ଟିକେ ଟିକେ ଜାଗାରେ ଟିକେ ଚକଲ୍ସ ବାହାରୁଥିବ, ଟିକେ ହସ ଲାଗୁଥିବ। ସେମିତି ଠିକ ଠାକ ଥିଲା, ମତେ ଚଳିବ ଟାଇପର ଲାଗିଲା। ମତେ ମତେ ଆକ୍ଚୁଆଲି ଭଲ ଲାଗିଲା, ମତେ ଆକ୍ଚୁଆଲି ବହୁତ ଭଲ ଲାଗିଲା ବିକଜ ମାନେ ବହୁତ ଦିନ ପରେ ଅକ୍ଷୟ କୁମାରକୁ ଗୋଟେ ମାନେ ଯୋଉ ପୁରୁଣା ଅକ୍ଷୟ କୁମାର କ୍ୟାରେକ୍ଟର ଦେଖିଲି। ସେ ଯୋଉ ଯେମିତି ହେ ବେବିରେ ତାର ଯେମିତି ମାନେ ଗୋଟେ ହାରାମି କ୍ୟାରେକ୍ଟର ଥିଲା, ତା ସେଇଭଳିଆ କ୍ୟାରେକ୍ଟର ଦେଖିଲି। ଆଉ ଯୋଉ ଗୁଡା ସବୁ ଲ୍ୟାଣ୍ଡ ବି କରିଥିଲା ତ ମଜା ଆସିଲା। ଆଉ ଗୋଟେ ଜିନିଷ ମତେ ଭଲ ଲାଗିଲା କଣ, ମାନେ ମତେ ଛୋଟବେଳେ ଫରଦୀନ ଖାନ ଭଲ ଲାଗେ, ମାନେ ତାକୁ ଆକ୍ଟିଂ ତ ଏବେ ବି ଆସେନି, କିନ୍ତୁ ମତେ ଫରଦୀନ ଖାନ ଭଲ ଲାଗେ। ଗୋଟେ ମାନେ ଫ୍ୟାମିଲିଆର ଫେସ୍ ଛୋଟବେଳେ ଦେଖିଛି, ତ ତାକୁ ଗୋଟେ ଦେଖିକି ଗୋଟେ ମାନେ ବହୁତ ବଢିଆ ଲାଗିଲା ବହୁତ ଦିନ ପରେ। ଆଉ ତାଙ୍କର ଯୋଉ ସବୁଠୁ ଲମ୍ବା ଯୋଉ ଚଲେଇଥିଲେ ଯୋଉ ପ୍ଲଟ, ଯୋଉ गे ଆଉ ସେ ଯୋଉ ଫୋନ ଚେଞ୍ଜ କରିଦବ, ଆମି ଚେଞ୍ଜ କରିଦବ ଫରଦୀନ ସହିତ, ତ ଫରଦୀନ ର गे ମେସେଜେସ୍ ଆସୁଥିବ ଆମି କେ, ଆଉ ଆମୀର ଯୋଉ ଆଫେୟାର ମେସେଜେସ୍ ଯାଉଥିବ ଫରଦୀନ କୁ। ତ ସେଇ ଯୋଉ ପ୍ଲଟ ଟା ମତେ ଆକ୍ଚୁଆଲି ବହୁତ ବଢିଆ ଲାଗିଲା, ମାନେ ବହୁତ କମେଡି ଲାଗିଲା। ତ ମତେ ଓଭରଅଲ ଫିଲ୍ମ ବଢିଆ ଲାଗିଲା ଆକ୍ଚୁଆଲି। ଅକ୍ଷୟ କୁମାର ମାନେ ସେ ହୁଁ ଆମେ ବି ଅକ୍ଷୟ କୁମାର ଉପରେ ଭଲ ଆକ୍ଟିଂ କରିଛି। ଇଭଲ୍ଭ ହେଇଥିଲା, ହୁଁ। ତାର କିଛି ଏତେ ଖରାପ ଜିନିଷ ଦେଖେଇ ନାହାନ୍ତି। ତ ତାକୁ ପୁରା ଭଲ ହୁଁ। କ୍ୟାରେକ୍ଟର ରଖିଛନ୍ତି, ସିଏ କିନ୍ତୁ ପୁରା ମଜା ନଉଛି ଆଉ। ନା ସେ ପୁରା ତୁ ଲାଷ୍ଟ କୁ ଦେଖିନୁ କି? ଲାଷ୍ଟ କୁ ପୁଣି ତା ମେସେଜ ମାନେ ଫୋନ କୁ ଆସିବ, ମତେ ଲାଗୁଛି ସିଏ ମାନେ ହାରାମିଟା ଅଛି କିନ୍ତୁ ବଞ୍ଚିଗଲା ଆଉ। ଏମିତି ଆଉ ପୁରା ଭଲସେ ଏତେ ଦେଖେଇ ହଁ ନାହାନ୍ତି, ପୁରା ଦେଖେଇଛନ୍ତି କି ପୁରା ଭଲ, ପୁରା ସେନ୍ସିବଲ ଗାୟ ପୁରା ଦେଖେଇଛନ୍ତି। କିନ୍ତୁ ନାଇଁ ତାଙ୍କ ଭିତରୁ ସବୁଠୁ ଭଲ ତ ଫରଦୀନ ଖାନ ଥିଲା, ସିଏ ତ କିଛି ଖରାପ କାମ କରିନି। ସିଏ ବା କିନ୍ତୁ ତାର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ତାକୁ ଏତେ ନାଇଁ ତ ତାର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ହୁଁ। କିନ୍ତୁ ହେଲେ ବି ତା ବୟଫ୍ରେଣ୍ଡ ବି ଗୋଟେ ଥିଲା। ହୁଁ ଷ୍ଟାର୍ଟିଂରୁ କହୁଥିଲେ ତାକୁ ଓହୋ ଚିଡଉଥିଲେ। ସେଇଟା ଚିଡଉଥିଲେ, କିନ୍ତୁ ତାପରେ ଯୋଉଟା କହିଲାନି ମୋର ଗୋଟେ ୱାଇଫ ଅଛି, କିନ୍ତୁ ସିଏ ବି ଏବେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲାଣି, ଜାଣିଗଲାଣି ଏମିତି। ଓହୋ ଆଚ୍ଛା। ହଁ କହିବ ମୋ ଝିଅ ବି ବୁଝିଗଲା, ବଟ ତମେ ମାନେ ଏପର୍ଯ୍ୟନ୍ତ ବୁଝିପାରୁନ। ହଁ ଟିକେ ଟିକେ ଅଛି, କିନ୍ତୁ ଆଉ କଣ ମାନେ ତାର ଏତେ ହଁ, କ୍ୟାରେକ୍ଟର ନାହିଁ, ସେ ଭଲ ହିଁ ପୁରା ଏନ୍ଜୟ କରୁଛି ତା ଲାଇଫ। ହୁଁ। ଦେଖେଇଛି। ଆଉ ସେ ଯୋଉ ଆର କ୍ୟାରେକ୍ଟର ଟା ଗୋଟେ ନଥିଲା, ସେ ଯୋଉ ଆରଟା ଯୋଉ ହିରୋ ହଉଥିଲା, ଯୋଉ ତା ଶ୍ୱଶୁର କମ୍ପାନୀରେ ହେଇଥିବ, ତା ଆଖି ଗୋଟେ ଏମିତି କଣ ହେଇଛି, ମାନେ ଗୋଟେ କେଟି ଗୋଟେ କେଟି, ଡାଇଗୋନାଲି ଏମିତି ତାକୁ ଦେଖିବାକୁ ପଡୁଛି। ସେଟା କେମିତି ତା ହଁ ମୁହଁ ଅଙ୍ଗୁର ଭଳିଆ ମୁହଁଟା ଗୋଟେ ପାଇଛି। ମାନେ ଚୁଟି ଏତେ ରଖିଛି ପୁଣି। ମାନେ ମାନେ ସେ ଭଲ ବି ଦେଖାଯାଉଛି, ଖରାପ ବି ଦେଖାଯାଉଛି, କିଛି ମାନେ ଇଏ କରିହବନି। ରେ ଥିଲା ନା, ମାନେ କଣ ସେ କେମିତିଆ ଗୋଟେ ହିରୋ କରିଛନ୍ତି ତାକୁ ମୁଁ ଜାଣିପାରୁନି। କଣ ଗୋଟେ ଦେଖାଯାଏ ସେ ପିଲାଟା। ସେଇମାନେ ତାକୁ ହିରୋ ବି କରୁନାହାନ୍ତି, ସାଇଡ ଆରେ ମୁଁ କ୍ୟାରେକ୍ଟର କିନ୍ତୁ ହିଁ କହିବି, ନେଇଛନ୍ତି। ମୁଁ ଆକ୍ଚୁଆଲି ପୁରା ଫିଲ୍ମ ଦେଖିକି ଭାବୁଥିଲି ଯଦି ସେଇ ଆକ୍ଟର ଜାଗାରେ ନେଇଥାନ୍ତେ ୟାକୁ, କାହାକୁ କହିଲେ ରିତେଶ ଦେଶମୁଖକୁ, ମାନେ ଫିଲ୍ମ ପୁରା ହିଟ୍ ହେଇଥାନ୍ତା। ହଁ ରିତେଶ ଦେଶମୁଖ ସେ କ୍ୟାରେକ୍ଟର ଟା ପୁରା କଷ କରିଥାନ୍ତା। କିନ୍ତୁ ସେ ହାଉସଫୁଲ ଭଳିଆ ଲାଗିଥାନ୍ତା, କହିଥାନ୍ତେ ହାଉସଫୁଲ କରିଦେଇଛନ୍ତି ଆଉ। ହଁ ନା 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 ଲୋକମାନେ ଯୋଉ ହେ ବେବି ସହିତ କନେକ୍ଟ କରିଥାନ୍ତେ। ଆକ୍ଚୁଆଲି ଯଦି ଆକୁ ହାଉସଫୁଲ ମାନେ ହେଇ ବେବି 2 କରିଥାନ୍ତେ କି ହାଉସଫୁଲ, ହଁ ବାସ୍ ସେମାନେ ୟାକୁ ଯଦି କରିପାରିବେ। ହେ ବେବି 2 କରିଥାନ୍ତେ ବଢିଆ ହେଇଥାନ୍ତା। ହଁ ବିଜନେସ ବଢିଆ ହେଇଥାନ୍ତା। ହଁ ସେ ହଁ। ଲୋକ ଯାଉନାହାନ୍ତି ହଁ ସେ ବା ଆଇପିରେ। ଲୋକ ଲୋକ ଏବେ ଯାଉଛନ୍ତି ଆଇପି ଦେଖିକି, ହଁ ମାନେ ଯୋଉଠି ଗୋଟେ ତାଙ୍କୁ 1 2 3 ଦେଖା ହେଇଗଲା ଲୋକ ଦୌଡ଼ିଲେ। ତ ହେ ବେବି ଟୁ ପୁଣି ରିତେଶ ଦେଶମୁଖ, ଫରଦୀନ ଖାନ। ଦେଖୁଛନ୍ତି ଯେ ଲୋକଙ୍କୁ ଆଉଥରେ କଣ? ଶୁଣା ହେଲାନି।
କହିଲେ ଫିଲ୍ମ ଯଦି ଫ୍ଲପ୍ ବି ହେଇଯାଉଛି, ଯଦି 1 2 3 ହଁ ଆସିଯାଉଛି ହଁ ହଁ ଆମେ ପଳଉଛୁ। ଏଇ ଯୋଉ ଦେଖୁନ ଯୋଉ କଣ ସେ ହଁ ଖାଲି 1 2 3 4 ଲଗେଇଛି ଲୋକ ପଳଉଛନ୍ତି। ହଁ ହୁଁ ଆରେ ନା ନା ଏଇ ଯୋଉ କଣ ସେଟା ଖେଲ ଖେଲ ମେରେ ଆନାଉନ୍ସମେଣ୍ଟ ହେଲା ବର୍ଡର ଟୁ ର। ତ ବର୍ଡର ଟୁ ର ଆଗେ ଆଗେ ସେମାନେ କଣ କହିଲେ, ଆଗେ କିଛି ଆଗେ ଗୋଟେ ବ୍ଲାଙ୍କ ସ୍କ୍ରିନରେ ସେ ଯୋଉ ଟ୍ୟୁନ୍ ବାଜିବ, ଯୋଉ ଚିଠି ଆଇ ହେ ଟ୍ୟୁନ୍ ଯେତେବେଳେ ବାଜିବ ଲୋକମାନେ ସମସ୍ତେ ମାନେ ଆମ ହଲରେ ସମସ୍ତେ ସମସ୍ତଙ୍କୁ ଅନେଇଲେ ଏ ଟ୍ୟୁନ୍ କଣ ଆସିଛି। ତାପରେ ଯେତେବେଳେ ସେ ତାର ଫାର୍ଷ୍ଟ ଡାଇଲଗ ଟା କହିବ, ଏକ सोल्जर ने 27 साल पहले एक वादा किया था, ତାପରେ ତ ଭାଇ ଲୋକ ଯୋଉ ଚିଲ୍ଲେଇବେ ପୁରା ବର୍ଡର ଟୁ ବି ହିଟ୍। ପୋଷ୍ଟର ହିଁ ଆଗ ଆସିଯିବ ନା, ମୋଶନ ପୋଷ୍ଟର ଆସିବ। ମୋଶନ ପୋଷ୍ଟର ଆଗ ବର୍ଡର ଟୁ ଆସିଯିବ, ତାପରେ ଯାଇକି ନା ନା ପୁରା ଲାଷ୍ଟ କୁ ଆସିବ ନା, ପୁରା ଓ ମାନେ ଯୋଉ ୟୁ ଏ ଯୋଉ ସେଇଟା କିଏ ଦେଖି ତାକୁ ସବୁ ଇଗ୍ନୋର ମାରିଛି। ଆଗ ଗୋଟେ ବଡ ମୋଶନ ବର୍ଡର ଟୁ ଆସିକି ସାଙ୍ଗେ ସାଙ୍ଗେ ଲିଭିଯିବ, ତାପରେ ଗୀତ ଷ୍ଟାର୍ଟ ହବ, ତାପରେ ଯାଇକି ସେ ଡାଇଲଗ ମାରିବ, ପୁଣି ଓ ନା ନା ଆରେ ସେ ତାହେଲେ ମୁଁ ଯୋଉ ଦେଖୁଥିଲି ସେଠି କଣ ହେଲା, ବ୍ଲାଙ୍କ ହେଇଗଲା ମାନେ ପୁରା ବ୍ଲାକ୍ କଲର ହେଇଗଲା। ତ ତ ସେ ଟ୍ୟୁନ୍ ହିଁ ଷ୍ଟାର୍ଟ ହେଲା, ତ ସମସ୍ତେ ଅନୁଛନ୍ତି ଭାଇ କଣ ଟ୍ୟୁନ୍ ବାଜିଲା। ସେ ଲୋକ ଚିଲେଇଲେ ବର୍ଡର ଟୁ ହଁ ଦେଖିଲେ ହଁ କିଛି ନଥିଲା, କଣ ଗୋଟେ ଆସିବ ମୋଶନ ପୋଷ୍ଟର। ହଁ ତାପରେ କିନ୍ତୁ ବେକାର ମୁଭି ଯୋଉ ହବ। ଯେତେବେଳେ କହିଲା କାଳେ ଗଦ ଟୁ କିନ୍ତୁ ଫିଲ୍ମ ମତେ ଲାଗୁଛି କମେଇଦବ, ଭଲ ବି ଫିଲ୍ମ ହିଟ୍ ହେଇଯିବ। ଗଦରର କଦଳୀ ଫିଲ୍ମ ତାକୁ ଲୋକ ଯାଇଛନ୍ତି ଦେଖିବା ପାଇଁ। ସେ ପୁଣି ହେଲିକପ୍ଟର ଏମିତି ଗୋଟେ ମାରିଦବ। ଡାକି ସାର ଉପରୁ ମାରିବ ଏଇଥର ହେଲିକପ୍ଟର ଆସିବ। କି ବାଜେ ତଳୁ ମାରିବ ସାମନେ ଟିକେ ଉପରୁ କରିଦବ। ନା ବର୍ଡର ନା ଏଇଟା ବି ତମକୁ ହିଟ୍ ହବ, ବର୍ଡର ହିଟ୍ କିନ୍ତୁ ହବ। ଭଲ, ବର୍ଡର ତମକୁ ଭଲ ଲାଗିନଥିଲା? ଭଲ ଫିଲ୍ମ, ବର୍ଡରଟା ବଢିଆ ଫିଲ୍ମ। ଏବେ କଲେ ହବନି, ହଁ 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 ସେଟା 90s ମାନେ ଯେତେବେଳେ ରାଇଟ। ହଁ ପୁଣି ପାକିସ୍ତାନ ମୋର ଦେଖିବ। ମାନେ ଯଦି ସିରିୟସନେସ୍ ହେଇକି କରିବ ଭଲ ଲାଗିବ। ସେତେବେଳେ ସିରିୟସ ରେ କରିଥିଲେ ନା, ନା, ତାର ଗୋଟେ ସେଇ ଟାଇମରେ ନା, ସେଇ ଟାଇମରେ ସେ ଯୋଉ କନସେପ୍ଟ, ସେଇ ଟାଇମରେ ସେଟା ଗୋଟେ ୟୁନିକ୍ କନସେପ୍ଟ ଥିଲା। ଏବେ ହଁ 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 ଆର ଫିଲ୍ମ ଗୁଡା ହଉଛି ସେଇ ଲେଭେଲ ର ହଁ ନହେଲେ ଭଲ ଲାଗିବ, ମାନେ ଯୋଉ ଇଣ୍ଟେନ୍ସ ରହିବ ପୁରା, କି ଗ୍ରିପିଂ ରହିବ। ଓଭର ହଁ କରିଦେ ସେଇ ହଁ, ସିଏ ତ ଡ୍ରାମା, ପୁରା ୱାର କୁ ବେସ୍ କରି କରିଦେଇଥିଲେ। ହଁ ଏଇ ଏବେ ବି ସେଇ ନୂଆ ବଢିଆ ଇଭେଣ୍ଟ ନା ଗୁରା ପୁଣି ଏ ଥରେ ହବ। ଯୋଉ ହଁ ବର୍ଡର ର ଗୋଟେ ମୋର ଆଇକନିକ ସିନ୍ ମନେ ପଡିଲା, ତ ମାନେ ପୁରା ପୁରା ବେଷ୍ଟ ସିନ୍ ମତେ ଏଟା ମନେ ପଡିଲା, ମୁଁ କହୁଛି। ସେ କଣ ହେଇଥିବ ନା, ସେଥିରେ ଗୋଟେ ସୋଲଜର ଟାକୁ ଛୁଟି ଦରକାର ଥିବ, ତ ଆସିକି ସନି ଦେଓଲ କୁ କହିବ ସାहब मेरे को छुट्टी चाहिए, माँ बीमार, कौन କହିବ, सनी देओल କହିବ ठीक है तेरी छुट्टी माରୁଛି ମାନେ ଆକ୍ସେପ୍ଟେड। ତ ସିଏ ଯିବ ଯାଇକି ସମସ୍ତଙ୍କୁ କହିବ ଏ मेरी छुट्टी मिल गई, ଗୋଟେ ଗୋଟେ ସୋଲଜର କୁ ଯାଇ କହୁଥିବ ଏ मेरी छुट्टी मिल गई, मेरी छुट्टी मिल गई। ସନି ଦେଓଲ ଘୋଷାଡିକି ଆଣିବ ମଝିକି, ଛୁଟି चाहिए तेरे को, छुट्टी चाहिए କହିକି। କଣ ତାକୁ ୟାଡ ସେଆଡ ଭାଇ ଶୋଧିବ, ତାକୁ ବେଜ୍ଜତି କରିବ ରାସ୍ତାରେ। ଏଟା ବଢିଆ ଫିଲ୍ମ। ଆଉ ଲାଷ୍ଟ କୁ ତ ଯେତେବେଳେ ଯୋଉ ଫାଇଟ୍ ଯୋଉ ଏମିତି ହବ, ମତେ ତ ସେତେବେଳେ ଦେଖି ପୁରା ଲାଗିଥିଲା ଭାଇ କଣ ଗୋଟେ କ୍ରେଜି ହେଇଗଲା ପୁରା। ଏଇ ଫିଲ୍ମ ଚାଲିବନି, ତ ଡ୍ରାମାଟିକ ମୁଭି ଚାଲିବନି ଆଉ war movie। ଯଦି ଗୀତ ସେଭଳିଆ ଗୋଟେ ଭଲ ଦି ତିନିଟା ବାହାର କରିଦେଲେ ଲୋକ ପଳେଇବେ ପୁରା ଦୂର। ଏବେ ନା ଗୀତରେ ଏବେ ହଁ ହଁ କଣ ଦରକାର, ଏବେ war movie ଇଣ୍ଟେନ୍ସ ଦରକାର, କି ଲୋକ ହୁଁ ମରୁଛନ୍ତି, ମାନେ ୱାର ସିଚୁଏସନ ଦରକାର। କି ସନ୍ଦେଶ ସେ ହାତେ ଗୀତ ବାଜୁଥିବ, ସିଏ ତା ସ୍ତ୍ରୀ କୁ ମନେ ପକଉଥିବ, ତୋଚଲନେ ବାଜେ, ଏବେ ସେଗୁଡା ଚାଲିବନି। ହଁ। ନା ନା କିନ୍ତୁ ଏ ଗୀତରେ ବି ମାନେ ବହୁତ ଭ୍ୟାଲ୍ୟୁ ଅଛି, ମାନେ ଏମାନେ ସେ ଗୀତକୁ କିଛି ଟଚ କରିବେନି, ସେମ୍ ହିଁ ପକେଇବେ, କହିବେ ନା ଏ ଗୀତ ଶୁଣିକି ଗଦର ବି ବହୁତ ଭଳିଆ ଲୋକ ପକେଇଦେବେ। ପଳେଇବେ। ତ ଅନୁ ମଲ୍ଲିକ ଆସିକି ଆଉ ହୁଁ। ଯୋଉ ହବ ଏଇ ଗୀତ ସିଏ ତ ବନେଇଛି ନା, ସେ ପୁରା ଛାଡି ମୁଁ ବନେଇଛି, ସେ ବା ଏବେ ଯାଏଁ କହୁଛି 15 ମିନିଟରେ ମୁଁ ବନେଇ ଦେଇଛି ଧୁନଟା। କିନ୍ତୁ ସେ ଗୀତ ନୂଆ ଦି ତିନିଟା ଲାଇନ ବାହାର କରିକି ଲେଖିବେ। ସେ ଜାଭେଦ ଅख्तर ହଁ ଆସିବ। ସେମାନେ ମାନେ ଗୀତରେ ବେଶୀ କିଛି ଏଡିଟ କରିବେ ନହେଲେ ମରିବେ। ସେ ଯେମିତି ଅଛି ଆଜ ଇଟ ଇଜ ପକେଇଲେ ହିଁ ଲୋକ ଇଏ କରିବେ, ନହେଲେ ଶୋଧିବେ। କାଶ ବୋଧେ ସେମ୍ ନା ନୂଆ କରିବି। ନା ନୂଆ ଆସିବ ନା, ଆୟୁଷ୍ମାନ ଖୁରାନା ଏଗୁଡା ସବୁ ଆସିବେ। ସବୁ ଭଲ ଭଲ। ଷ୍ଟୋରି ଲାଗିବ କର। ପୁରା। ଇଏ ତ ମରିଗଲେ ନା, କାଷ୍ଟ କିଏ, ଖାଲି ତ ସନି ଦେଓଲ ବଞ୍ଚି। ଅକ୍ଷୟ ଖାନା ହଁ ସବୁ ତ ମରିଗଲେ। ଅକ୍ଷୟ ଅକ୍ଷୟ ଖାନା ତାରରେ ପଡି ମରିଯିବ ଯାଇକି। କଣ ସୁନୀଲ ସେଠି ଟ୍ୟାଙ୍କ ତଳେ ପଳେଇ ଆସିବ, ସୁନୀଲ କହିବ ନାଇଁ ସୁନୀଲ ସେଠି ମରିଗଲେ ଦୁଃଖ ଲାଗିବ। ହଁ ଟ୍ୟାଙ୍କର ପଇସା ଲ୍ୟାଣ୍ଡମ୍ୟାନ ଆଉ ନେଇକି। ମୁଁ ତ ପୁରା ଇମୋସନାଲ ହେଇଯାଇଥିଲି ସୁନୀଲ ସେଠି ଭଲ ଲାଗେ। ତାହେଲେ ଭଲ ସ୍କ୍ରିପ୍ଟ ହେଇପାରେ, ନହେଲେ ସେମାନେ କାହିଁ ଜଏନ୍ କରିବେ ନହେଲେ। ଆଜିକାଲି ହଁ ହେଇପାରେ, ପଇସା ଦେଲେ ସେମାନେ ବି ଲୋକ ତ ଗଦର ଟୁ କୁ ଦେଖିକି ଜଏନ୍ କରିଦେବେ। ଗଦର ଟୁ ଫିଲ୍ମ ହିଟ୍ ହବ ପଶିଯିବେ। କଣ ଅଛି ଫିଲ୍ମରେ? ମୁଁ କହୁଛି ଶୁଣ, ଗଦର ଟୁ ଦିଟା ଜିନିଷ ପାଇଁ ହିଟ୍ ହେଇଛି, ଗୋଟେ ହଉଛି ସେ ନଷ୍ଟାଲଜିଆ ଫ୍ୟାକ୍ଟର, ଆଉ ଗୋଟେ ଆଉ ହଉଛି ସେ ଯୋଉ ପାକିସ୍ତାନକୁ ଡେଥ। ଗାଳି। ତାର ଯୋଉ ଗୀତ ନଥିଲା, ଯୋଉ କଣ ସେ ଗୀତଟା था, मैं ଉଦିତ निकला ନାରାୟଣ। गड्डी लेके। ହଁ मैंने खिला गड्डी लेके सड़क, ସେ ଗୀତ ଶୁଣିକି ଲୋକ ପଳେଇଛନ୍ତି। ଦେଖିନି ସେ ଗଦର ଟୁ, ଇଚ୍ଛା ବି ହଉନି ଦେଖିବାକୁ। ମୁଁ ବି ଦେଖିନି, ମୁଁ ବି ଦେଖିନି। ମୁଁ ଆକ୍ଚୁଆଲି ବର୍ଡର ୱାନ୍ ର ମେମୋରିଟାକୁ, ଗଦର ୱାନ୍ ର ମେମୋରିକୁ ଖରାପ କରିବାକୁ ଚାହୁଁନି, ମୁଁ ସେଥିପାଇଁ ଦେଖୁନି। ମାନେ କିଏ ଦେଖିଲା, ପଇସା କିଏ କମେଇଲା ମୁଁ ଜାଣିପାରୁନି। ଟ୍ରେଲର ବି ଖରାପ ହେଇଥିଲା, ଏମିତି ଲୋକ ପଳେଇଲେ। ଫେକ୍ କଲେକ୍ସନ ମତେ ଲାଗୁଛି, କିଏ ଯାଇଛି ଦେଖିବା ପାଇଁ? ନା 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 ଲୋକ ଯାଇଛନ୍ତି। ମୁଁ ନିଜେ ଲୋକ ଦେଖିଛି, ଯାଇଛନ୍ତି। ମହାରାଜା କେଶରୀ ପୁରା ମାନେ ଫୁଲ। କିଏ? ଆମର ବା ରିପନ ଭାଇ ବୋଧେ ଯାଇଥିଲେ। ତାଙ୍କୁ ତ ବଢିଆ ଲାଗିଲା। ହୁଁ। ଯାହା ସଲମାନ ମୁଭି କେବେଠୁ ଆସିନି ଭଲ।
ସଲମାନ କୋଉ କାଳେ ଆସିଥିଲା ତାର ସଲମାନ ଖାନ ଏକାଥରେ ଲାଷ୍ଟ ଆସିବ। କଣ ଥିଲା ସିକନ୍ଦର କେକେ ବିକେଜି କଣ ଥିଲା ଭାଇଜାନ ଆସିବ ସିକନ୍ଦର ପୁରା କି ପୁରା ଫିଲ୍ମ ବକ୍ସ ସେଇଟା ତ ଖରାପ ହେଇଥିଲା କିନ୍ତୁ ସିକନ୍ଦର ଆସିବ ପୁରା ବକ୍ସ ଅଫିସ ପୁରା ଦୋହଲେଇ ଦବ, ସଲମାନର କୋଉ ଫିଲ୍ମ ପାଗଳ ହେଇଯିବ। ମାନେ ରିମେକ୍ ମହାରାଜା ଲୋକ ଭାଙ୍ଗିଦେବେ, ଏତେ ମାନେ ନାଚିବେ ଭାଙ୍ଗିଯିବ, କେସରୀ ଭାଙ୍ଗିଯିବ। ସଲମାନର କୋଉ କେତେ ମୁଭି ଫ୍ଲପ୍, ରାଧେ ଗୋଟେ ଫ୍ଲପ୍ ଗଲା, କ୍ଲାସ୍ ଯାଇଥିଲା ସେଥିରେ। ନା ନା ରାଧେ ତ ଫ୍ଲପ ହେଇନି, ରାଧେ 200 ମିଲିୟନ ଭ୍ୟୁଜ। ମାନେ ସିଏ ଖରାପ ଜି କୁ ଫିଲ୍ମ, ଭଲ ବନେଇଲା ନା ହଁ ଜି କୁ ସେ ଭଲ ଖରାପ ବନେଇ ଫିଲ୍ମ ଦେଇଛି। କିନ୍ତୁ ଭଲ ଭ୍ୟୁଜ। ହଁ ସେ ଯୋଉ ଛପରି ନିବାସ ଯାଉଛନ୍ତି ନା ଦେଖିବା ପାଇଁ, ଆଉ କଣ କରିବେ ଏ ଭାଇଜାନ ଭାଇ କିସକା ଭାଇ, ଆରେ ମାନେ ସେଇଟା ହଉଛି ଅରା ସଲମାନ ଖାନ ଯେ ତା ଫ୍ଲପ୍ ପିକ୍ଚର ବି ଏମାନଙ୍କ ହିଟ୍ ପିକ୍ଚର ଠୁ ଅଧିକା ଅରା। କମାଉଛି। ଅରା ନେ ବାତେରାମୀ ଆରେ ଅକ୍ଷୟ କୁମାର ଯେମିତି ହିଟ୍ ଚାଲୁଥିଲା ପୁରା ଲଗାତାର ହିଟ୍ ଚାଲିଲା, ତାପରେ ଏମିତି କଦଳୀ ମୁଭି କରି କରି ଏବେ ତା ମୁଭି ଭଲ ହେଲେ ବି ଲୋକ ଜାଣନ୍ତି। ସଲମାନର ସେୟା ହବ, ସଲମାନ ଯୋଉ ଭଲ କିଛି ମୁଭି କରୁନି, ଯଦି ସିଏ ବି ସେମିତି ନା ଭଲ ନା ନା ତାର ଭଲ ତାର ସେମିତି ହବନି, ସେ ତ ବ୍ରେକ୍ ନେଇଗଲା ନା, ସେ ସେଇ- ତ 2-3 ବର୍ଷ ହେଲା ଫିଲ୍ମ କରିନି। ଯଦି ସିଏ ବି ସେମିତି ଲଗାତାର ଫ୍ଲପ୍ ଫୁଲି କରିଥାନ୍ତେ ତା ଫିଲ୍ମ ଯାଇନଥାନ୍ତେ ଦେଖିବା ପାଇଁ। ହଁ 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 ସିଏ ବୁଝିଗଲା। ବୁଝିଗଲା, ତାକୁ ଲୋକ ବି ନଉନାହାନ୍ତି କାରଣ ସେ ବହୁତ ପଇସା ଡିମାଣ୍ଡ କଲା, ଲୋକ କହିଲେ ଥାଉ ତ ନବୁନି। ସେମିତି ଭଲ ଷ୍ଟୋରି ନା ନହେଲା ନା ପ୍ରଫିଟ ତାର ସେୟାର ଅଛି, ପ୍ରଫିଟ ତାର ସେୟାର ଏବେ ନେଲା ବି ନା। ଅଛି କ୍ରେଜ। ଆଉ ଏବେ ସଲମାନ ଖାନ ଯୋଉ ନେକ୍ସଟ ଫିଲ୍ମ ଆସୁଛି ସେଟା ବହୁତ ବଡ ହିଟ୍ ହବ, କଣ ପାଇଁ ନା ଯୋଉ ମିମ୍ କଲଚର ପାଇଁ। ସିଏ ଏବେ ମିମ୍ କଲଚରରେ ପୁରା ବ୍ୟାଡ୍ ଆସିକି ବୁଲୁଛି। ଅଚାନକ ଗୋଟେ କଣ ହେଲା, ସବୁ ମିମ୍ ସଲମାନ ଭାଇର ଚାଲିଛି ଏଇନା। ବିଗ ବସ୍ ପାଇଁ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି କୋଉ ଫିଲ୍ମ ହିଟ୍ ହବ, କିଛି ବି ହେଇପାରେ। ସଲମାନ ଖାନ ଆମେ ସବୁ ଗଲେଣି ଖାଲି ଆଉ ମିଡିଆ ହାଇପରେ ପିଆର ରେ ଖାଲି ବଞ୍ଚିଛନ୍ତି, ନହେଲେ କ୍ୱାଲିଟି କାଇଁ, ମାନେ ତାଙ୍କର କଣ୍ଟେଣ୍ଟ ନାହିଁ ନା, ମାନେ ଫିଲ୍ମ ଆଗରୁ ରିମେକ୍ କରିଥିଲେ ଏବେ ଆଉ କରିପାରିବନି। ସଲମାନ ସେ ଖାନ କଣ୍ଟେଣ୍ଟ ଆସିଛି ବା। ୱାଣ୍ଟେଡ ର ସଲମାନ ଖାନ ନେକ୍ସଟ 3ଟା ଫିଲ୍ମ ହଉଛି ପୁରା ମାନେ ବ୍ଲକବଷ୍ଟର। ଗୋଟେ ସିକନ୍ଦର, ଆଉ ଗୋଟେ ତ ଆଉ ଗୋଟେ କିକ୍ ଆସିବ ସେ ନା ଯୋଉ କିକ୍ ସିକନ୍ଦର 2, ଆଉ ଗୋଟେ କଣ ଅଛି ଗଜନୀ ଡାଇରେକ୍ଟର ସିକନ୍ଦର ଯୋଉ ସେ ଗଜନୀ ମୁର୍ଗଦାସ ଡାଇରେକ୍ଟର। ନା କଣ ତା ନାଁ। ହଁ ଆଉ ମୋର କଥା ଅଛି। କିକ୍ ର ଡାଇରେକ୍ଟର କିକ୍ ର ସେଟା ସେ ରିମେକ୍ ହବ। ଯୋଉ ସାଜିଦ ୱାଜିଦ। ସାଜିଦ ୱାଜିଦ ଏ ସାଜିଦ ୱାଜିଦ କହୁଛି, ଯୋଉ ନେଲ୍ସ ଗ୍ରାଣ୍ଡସନ୍ ସେଟା କିଏ ତ ସାଜିଦ ହଁ ନାଡିଆ ନଦିଆଡ ବାଲା ଗ୍ରାଣ୍ଡସନ। ସାଜିଦ ନାଡିଆୱାଲା, ହଁ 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 ନାଡିଆୱାଲା। ସେଟା ପ୍ରଡ୍ୟୁସର। ସେ ବି ନା ଡାଇରେକ୍ଟ ନା ସେଇ ଡାଇରେକ୍ଟର, ତାଙ୍କର ସେ ତ ସେଇ କିକ୍ ୱାନ୍ କରିଥିଲା। ହିନ୍ଦୁ ସିନ୍ କପି ମାରିବେ, ତାଙ୍କର କଣ ଡାଇରେକ୍ସନ ଦରକାର, ନା ଡାଇରେକ୍ସନ ନା କିକ୍ ଆରେ ବା ବାହାରିଛି ସାଉଥରେ। କିକ୍ ଟା କିନ୍ତୁ ବଢିଆ ଫିଲ୍ମ ଥିଲା। କିକ୍ ଟା ତମକୁ ଭଲ ଲାଗେନି? ମାନେ ଏମାନେ ବି ଭଲ ମେକ୍ କରିଥିଲେ। ଭଲ ରିମେକ୍, ଭଲ ରିମେକ୍ ଆଉ କଣ। ଆରେ ମାନେ କପି କରିବା ବି ଗୋଟେ ଆର୍ଟ। ଦେଖିବ ଏତେ ଫିଲ୍ମ କପି ହଉଛି। ଫ୍ରେମ୍ ବାଇ ଫ୍ରେମ୍ କପି କରିବା କଣ, ଏବେ ବାବୁସାନ କରିଦଉନି ଏଇ କପି। ନା ନା ତମେ ତମେ ଯୋଉ କିକ୍ ଟା କାହାର ଥିଲା? ସୂର୍ୟାର ଥିଲା ବୋଧେ କିକ୍, ରବି ତେଜ ନା ରବି ତେଜା। ବିଜୟ ଓ ରବି ତେଜା, ହଁ। ରବି ତେଜା। ତମେ ତାର ଷ୍ଟାଇଲ ଆଉ ରବି ସଲମାନ ଖାନ ଷ୍ଟାଇଲ ଦେଖିବ ପୁରା ଅଲଗା। ହଁ ରବି ଆଉ ତେଜ ଦିଟା ହିଁ ଭଲ ଲାଗେ। ରବି ତେଜ ବହୁତ ବଢିଆ କରିଛି କିକ୍ ରେ, ସଲମାନ ସେଇ ଲେଭେଲକୁ ଯାଇପାରିଲାନି। ରବି ତମେ ଗୋଟେ ହେଟର ବୋଲି କହୁଛ, କିନ୍ତୁ ସଲମାନ ବି ଭଲ ଆକ୍ଟିଂ କରିଛି କିକ୍ ରେ। ମାସରେ ରବି ତେଜାକୁ ବିଟ୍, ମାସରେ ରବି ତେଜା ବହୁତ ବଢିଆ। ତାର ଯୋଉ ରବି ତେଜା ଟିକେ ମାନେ ବହୁତ ହି ରିଗ୍ରେସିଭ ତାର ମାନେ ଫିଲ୍ମ ଗୁଡା। ରାଉଡି ରାଜ ରବି ତେଜାର କେତେ ମଜା, ଦିଦିଟା କ୍ୟାରେକ୍ଟର। ତାର ଫାର ବେଟର ସଲମାନ ଖାନ। ସଲମାନ ନିହାତି ବାଜ୍ୟ ଲୋକ, ସେ ଭଲ ଡାଇରେକ୍ଟର ସାଙ୍ଗେ କରେନି, ସେ ଜାଣିଛି ଭଲ ଡାଇରେକ୍ଟର ମତେ କହିବେ ଆକ୍ଟିଂ କର, ମୁଁ କରିପାରିବିନି, ତ ସିଏ ସବୁ ପେଣା ପେଣା ନାଇଁ ଏ ଯୋଉ ମାନେ ରେମୋ ଡିସୁଜା ଭଳିଆ, ମାନେ ତୁ ସଲମାନ ଏଡେ ବଡ ଲୋକ, ତୁ ରେମୋ ଡିସୁଜା ଅଣ୍ଡର ଆକ୍ଟିଂ ଡାଇରେକ୍ସନ ହବୁ, ରେସ୍ 3 ନା ମାନେ ନା ଯେ ଫିଲ୍ମ ମୁଁ ତା ପୁଅ, ମୁଁ ତା ଭାଇ, ନାଇଁ ନାଇଁ ସିଏ ମୋ ଭାଇ। ତମେ ଆରେ ମୁଁ ବା ସେଇଆ କହୁଛି, ତମେ ଖାଲି ଦବଙ୍ଗ 3 ରେସ୍ 3 ତମେ ଏଇଗୁଡାକୁ ଧରିକି ତାକୁ ସଲମାନ ଖାନକୁ ଇଏ କରୁଛ, ଭଲ ଜଜ movie, କରୁଛ। କିନ୍ତୁ ବଜରଙ୍ଗୀ ଭାଇଜାନ, ତମେ କେବେ ତମେ ସୁଲତାନ ହଁ, ଆଉ ବଜରଙ୍ଗୀ ଭାଇଜାନ, ୱାଣ୍ଟେଡ, ରେଡି, କିକ୍ 2, ବଡିଗାର୍ଡ, ଏଇଗୁଡା ସବୁ ୱାଣ୍ଟେଡ ଦେଖୁନ। ତ ବୋଧେ ରିମେକ୍, ୱାଣ୍ଟେଡ ରିମେକ୍, ରେଡି ରିମେକ୍ ନା କଣ? ହଁ ରେଡି ରିମେକ୍, ନା ବଡିଗାର୍ଡ। ରେଡି, ହଁ remake। ସବୁ ରିମେକ୍ ରୁ, ହଁ ସେ ରିମେକ୍ ଯେତେବେଳେ ବନ୍ଦ ହେଇଗଲା ସଲମାନ ଖାନ ହଁ ସୁଲତାନ ତ ରିମେକ୍ ନୁହଁ, ସୁଲତାନ ତ ତାର ଯୋଉଟା ମାନେ ହାଇଏଷ୍ଟ ଗ୍ରସିଂ ଫିଲ୍ମ ସୁଲତାନ ଆଜି ମାନେ ଡେଟ୍ କବିର ଖାନ ନା? ରିମେକ୍ ନୁହଁ। ସୁଲତାନ କିଏ? କବିର ଖାନ। ନା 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 ସୁଲତାନ ବଜରଙ୍ଗୀ ହଉଛି ଅଲି ଭାଇଜାନ। ଆବାଜ ଜଫର, ଅଲି ଆବାଜ ଜଫର ସୁଲତାନ। ରେସ୍ 2 ନା? ସୁଲତାନ ସୁଲତାନ ଷ୍ଟୋରି ଟାଇଗର 2। କଣ ମାନେ ପୁରା ଇଡିଅଟିକ ଷ୍ଟୋରି, ମାନେ ତା ମିଡିଲ ଏଜ ରେ ସିଏ ଯାଇକି MMA ଫାଇଟର ହେଇକି ଜିତିଯିବ, କିନ୍ତୁ ତାକୁ ଏମିତି ଆକ୍ଟିଂ କରିଛି ମାନେ ଲୋକ ପାଗଳ ହେଇଗଲେ। ଏମିତି ଫିଲ୍ମ ହେଇସାରିଛି ସେଗୁଡା ସବୁ, ମାନେ ମିଡିଲ ଏଜ ରେ ଯାଇକି ଲଢିକି ଆସିଯିବ। କିନ୍ତୁ ଏଇଟା ଗୋଟେ ଦେଖେଇଛନ୍ତି ଗୋଟେ ସିଏ ତ ସବୁଠୁ ନା ନା ଅଧିକା ଏଇଟା ଆକ୍ଟିଂ ପୁରା ସୁଲତାନ ହିଁ ଏଇଟା କରିଛି। ପୁରା ଅରିଜିନାଲ ଥିଲା, ଏଇଟା ମାନେ ଗୋଟେ ଆଉ କପି କୋଉଥିରେ ହେଇନି। ଆକ୍ଟିଂ କରିନଥିଲା। ସବୁଠୁ ବେଷ୍ଟ ମୁଭି ହଉଛି ବଜରଙ୍ଗୀ ଭାଇଜାନ, ଆଉ ସବୁ ବାଜେ ଫିଲ୍ମ। ହଁ ସେଇଟା ବି ତ ଆସୁଛି, ବଜରଙ୍ଗୀ ଭାଇଜାନ 2 ବି ଆସୁଛି, ସ୍କ୍ରିପ୍ଟ ଲେଖି ସାରିଲାଣି ରାଜାମୌଲିର ବାପା। ଫିଲ୍କିଂ କରାହଉଛି ନା, ତମ ପାଖରେ ଗୋଟେ ଆଇପି ଅଛି, ତମେ କିନ୍ତୁ ଏଟା ରାଜମୌଲି ଡାଇରେକ୍ଟ କରିବ ନା? ତମ ନା ନା କ୍ରାଫ୍ଟ ନା ସେଇଟା ସେଇଟା ନା ନା ତା ବାପା ସେ 2 ବି ଲେଖିବାର ଥିଲା, ଆଉ ସିଏ ମାନେ କମ୍ପ୍ଲିଟ କରିନଥିଲା, ତ ସିଏ ଏବେ କମ୍ପ୍ଲିଟ କଲା। ସିଏ କିଏ ଗୋଟେ ଡାଇରେକ୍ଟର ଖୋଜିବେ ଆଉ। ଭଲ ରାଇଟର, କିନ୍ତୁ ରାଜମୌଲିର ବାପାର ବହୁତ ସାରା ମୁଭି ବନେଇଛି, ତାର ସବୁ ମୁଭି ଫ୍ଲପ୍ ଯାଇଛି, ଖାଲି କବିର ଆଉ ବଜରଙ୍ଗୀ ଭାଇଜାନ ହିଟ୍ ଯାଇଛି,
ଆଉ ତା ପୁଅ ଯୋଉଟା ଡାଇରେକ୍ଟ କରେ, ନହେଲେ ସିଏ ଭଲ ରାଇଟର କିନ୍ତୁ ସ୍କ୍ରିନ୍ ପ୍ଲେ ସେ ଏତେ ଭଲ ଲେଖିପାରେନି। ସେ ରାଇଟର ଟା ଭଲ, ତାର ଷ୍ଟୋରି ଭଲ ଥାଏ। ସେ ବାକି ବହୁତ ସାରା ଫିଲ୍ମ କରିଛି କିନ୍ତୁ ତାର ବହୁତ ସାରା ଫିଲ୍ମ ଫ୍ଲପ୍ ଯାଇଛି। ଏବେ ନେକ୍ସଟ ମୁଁ ଆସିଛି ରାଜମୌଲି କଣ କରିବ 3ଟା ପାର୍ଟ। ମୁଁ ତାର ବୋଧେ ୟା ସେ ସହିତ କଣ ମହେଶ ବାବୁ ସହିତ ଆସୁଛି। ସେଇଗୁଡା ମୁଁ ଅପେକ୍ଷା କରିଛି ରାଜମୌଲିର। ତାପରେ ଏଇଟା ଯୋଉ ଆସିବ କଣ ରାମାୟଣ ଯୋଉ ଆସିବ ନୀତିଶ ତିୱାରୀର। ଏବେ ମୁଁ ଡାଇରେକ୍ଟର ଦେଖି ଫିଲ୍ମ ଯିବି, ଆଉ ଏଇ ମହେଶ ଯିବିନି। ମହେଶ ବାବୁ ତମକୁ ଭଲ ଲାଗେ? ନା ତାର ଆକ୍ଟିଂ ନାହିଁ। ମହେଶ ବାବୁ ଗୋଟିଏ ମାତ୍ର ଆକ୍ଟର, ମାନେ ସବୁ ଫିଲ୍ମ ମାସ ଫିଲ୍ମରେ କଣ ହୁଏ, ମାନେ ଟୋକା ପଡନ୍ତି ଟୋକି ପଛରେ, ମାନେ ଯୋଉ ପୁଅ ପିଲା ପଡନ୍ତି ଝିଅ ପିଲା ପଛରେ, କିନ୍ତୁ ମହେଶ ବାବୁ ଗୋଟିଏ ଆକ୍ଟର ତା ପଛରେ ହିରୋଇନ ପଡିଥାଏ। ସିଏ କେବେ କୋଉ ହିରୋଇନକୁ ଆପ୍ରୋଚ କରିବନି, ପଟେଇବାକୁ ଟ୍ରାଏ କରିବନି। ସିଗ୍ମାଟା ଆଉ। ସିଗ୍ମା ସିଗ୍ମା। ସବୁ ଫିଲ୍ମରେ ସିଗ୍ମା। ତାର ତ ତାପରେ ତ ତାର ସବୁ ଫିଲ୍ମ ସେମ୍ ଆଉ। ତାର ସବୁ ଫିଲ୍ମ କପି, ମାନେ କିନ୍ତୁ ତାର ବହୁତ ଫିଲ୍ମ ରିମେକ୍ ହେଇଛି। ଅନୁଭବ ମହାନ୍ତି ତ ବଞ୍ଚିଛି ଗୋଟେ ସେଇଥିରେ। ଟାଇପର ସେ ଫିଲ୍ମ ତାର ସବୁ ଯାକ ଅନୁଭବ ମହାନ୍ତି ମାରିବ ସବୁ ରିମେକ୍ ମାରେ। ମାରିବ ସମସ୍ତେ। ଅନୁଭବ ମହାନ୍ତି ତ ଆଜକୁ ବଞ୍ଚିଛି ମହେଶ ବାବୁ ଯୋଗୁ। ହୁଁ। ଅନୁଭବ ମହାନ୍ତି ଅନୁଭବ ମହାନ୍ତି ଆର ବାବୁ ମାନେ ସାନ ମହେଶ ବାବୁର। ହଁ ଅନୁଭବ ମହାନ୍ତି ମାରେ ମହେଶ ବାବୁର, ବାବୁସାନ ମାରେ ଅଲ୍ଲୁ ଅର୍ଜୁନର, ଆଉ ଆଉ ଅଲ୍ଲୁ ଅର୍ଜୁନ ଇଏ ବି ମାରେ, ତାର କଣ ସବ୍ୟସାଚୀ ସେ ବି ଅଲ୍ଲୁ ଅର୍ଜୁନ। ଏଇ 3 ଜଣ ଧରିକି ତାଙ୍କର ବେପାର ଚଲେଇଛନ୍ତି। ଓଡିଆ ଫିଲ୍ମ ତ ଗଲାଣି ଖତରା ବାଗ। ହେଇଛି। ୟୁଟ୍ୟୁବର ମାନେ ଓଡିଆ ୟୁଟ୍ୟୁବର କେତେ ବଢିଆ ଯୋଉ ମିଷ୍ଟର ଗୁଲୁଆ ଖୋର୍ଦ୍ଧା ଟୋକା ଏ କ୍ଲାସ କଣ୍ଟେଣ୍ଟ ବନଉଛନ୍ତି। ତାଙ୍କଠୁ ଶିଖ। ତମେ ଏଡେ ଏଡେ ବଜେଟ ନେଇକି ତମେ ହିରୋ ହିରୋଇନ ନଉଛ। ମିଷ୍ଟର ଗୁଲୁଆ କେତେ ବଢିଆ କରୁଛି। ଖୋର୍ଦ୍ଧା ଟୋକା ପୁରା ତାଙ୍କର ଆକ୍ଚୁଆଲି ବଜେଟ, ତାଙ୍କର ସେ ବଜେଟର ହିଁ ପ୍ରୋବ୍ଲେମ। ସେ ଫିଲ୍ମ ମାନେ ଗ୍ରୋ କରିପାରିଲାନି ଓଡିଆ ସିନେମାଟା ଆଉ। ତ କାନ୍ତାରା ଯଦି ମ୍ୟାକ୍ସିମମ୍ ତ କୋଟିଏ ବଜେଟ ମିଳୁଛି। କିନ୍ତୁ ଥିଲା, କିନ୍ତୁ ଦମନ ହଁ ଦମନ ବି ତମେ କଣ୍ଟେଣ୍ଟ ହଁ ଲୋକ ଯିବେ। ତମେ ଯୋଉ ସିଦ୍ଧାନ୍ତ ମହାପାତ୍ର ନେଇକି ଗୋଟେ କଟକ ମୁଭି ବନେଇଥିଲେ, ତମେ କାହିଁ ହାଇ ବଜେଟ ଯାଉଛ? ତମର ତ ଅକାତ ନାହିଁ ଷ୍ଟୋରିର। ବନ୍ଧୁକ ଗୁଳି ଜବରଦସ୍ତି ଓଟିଟି ଚାଲୁଛ, ଏମାନେ ଭାଷା କହିବେ। ଆରେ ଜବରଦସ୍ତି ତମେ ଭାଷା କହୁଛ। ଏମାନେ ଯଦି ନିଜ ଷ୍ଟ୍ରେନ୍ଥରେ ଖେଳନ୍ତେ ବଢିଆ ଫିଲ୍ମ କରନ୍ତେ। ମାନେ ଆମର କଣ ଓଡିଆ ଲୋକଙ୍କର ଟିକେ ଡ୍ରାମା ଭଲ ଥାଏ, ଯେମିତି ମାନେ ଏବେ ସାଉଥ ଇଣ୍ଡିଆନ ଫିଲ୍ମ ଯୋଉ ପୋଜିସନରେ ଅଛି, ଗୋଟେ ଟାଇମରେ ଓଡିଆ ଫିଲ୍ମ ସେଇ ପୋଜିସନରେ ଥିଲା। ଯୋଉ ଉତ୍ତମ ମହାନ୍ତିର ଗୋଟେ କୋଉ ଫିଲ୍ମ ମୋର ମନେ ପଡୁନି, ସେଟା ଏତେ ଭଲ ହେଇଥିଲା, ସେଟା ହିନ୍ଦୀରେ ଓଡିଆ ହିନ୍ଦୀରେ ସାଉଥ ଇଣ୍ଡିଆରେ ସବୁଥିରେ ରିମେକ୍ ହେଲା। ଇଭେନ ଇଂଲିଶରେ ବି ରିମେକ୍ ହେଲା ନା କଣ, ମତେ ଏମିତି ଉତ୍ତମ ମହାନ୍ତିର ଗୋଟେ ଡୋରା ନା ବଢିଆ ଫିଲ୍ମଟା ଥିଲା। ଡୋରା ଡୋରା ତ ହେଇଥିଲା କୋଉଟା? ପ୍ରଶାନ୍ତ ନନ୍ଦର ମୁଭି ଯାଇକି ସେପଟେ କରିଥିଲା ଯୋଉ ନଦିଆ କେ ପାର, ସେଇଟା ରିମେକ୍ ହଁ ହେଇଥିଲା। ହଁ, ସେ ଉତ୍ତମ ମହାନ୍ତିର ସେଟା କୋଉ ଫିଲ୍ମଟା ନଦିଆ କେ ପାର ସେଟା ଇଏ କରିଛି ଆମର ଓଡିଆ ଡାଇରେକ୍ଟର ପ୍ରଶାନ୍ତ ନନ୍ଦ। ତ କେତେ ବଢିଆ ଏମାନେ ଲତା ମଙ୍ଗେଶକର ଆସି ଗୀତ ଗାଉଥିଲେ। ହଁ ଏମାନେ ଯଦି କରନ୍ତେ ମାନେ ଇଏ ଫିଲ୍ମ ପୁରା କଣ ସେଟା କହନ୍ତି, ମାନେ ଡ୍ରାମାକୁ ନେଇକି ଯଦି କରନ୍ତେ ବଢିଆ ଫିଲ୍ମ କରନ୍ତେ। ସେ ଯୋଉ ଗୋଟେ ଫିଲ୍ମଟା ମୁଁ ଦେଖିଛି ପୁରା ଇମୋସନାଲ ହେଇଯିବି, ସେ ଯୋଉ ହଇଜା ରୋଗ ହେଇଯାଏ ଗାଁରେ, ସେଟା ଗୋଟେ କୋଉ ଫିଲ୍ମଟା ତ ଗୋଟେ ହେଇଯାଏ ଯୋଉ ହଇଜା ରୋଗ। ଆକ୍ଚୁଆଲି ଡ୍ରାମା ମୁଭି ବହୁତ ରିମେକ୍ ହଉଥିଲା, ଯୋଉ ପଞ୍ଜୁରୀ ପଞ୍ଜୁରୀ ଭିତରେ ସାରି ସୁନା ପଞ୍ଜୁରୀ ଏଟା ପୁରା କପି, ମାନେ ବଙ୍ଗାଳୀରେ ବି ସେଇଟା, ହିନ୍ଦୀରେ ବି ସେଇଟା, ନା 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 ନା, ହଁ ନା ନା, ମୁଁ କହୁଛି ଓଡିଆ ଫିଲ୍ମ ମାନେ 70s ର 60s ର ଓଡିଆ ଫିଲ୍ମ କପି କରୁଥିଲେ ହିନ୍ଦୀରେ। ନାଇଁ ଓଲିଉଡ ସବୁବେଳେ କପି ହିଁ ମାରେ। ମାନେ ଓଲିଉଡର ଗୋଟେ ଦିଟା ଯଦି କପି ହେଇଥିବ ରିମେକ୍ ହେଇଥିବ, ନହେଲେ ସବୁ ଓଡିଆ ଫିଲ୍ମ ଷ୍ଟାର୍ଟିଂରୁ କପି ମାରନ୍ତି। ଚଳିବ, ସେଟା କିଛି ଖରାପ ନାହିଁ, ଷ୍ଟୋରି ଆଡପ୍ଟ କର। ଓଡିଆ କମ ବଜେଟରେ ତମେ ଲୋକାଲ ଷ୍ଟୋରି ଦେଖାଅ ନା, କି ହଁ ଲୋକାଲ ଇସ୍ୟୁଜକୁ ଦେଖିଲେ ହବ। ସିମ୍ପଲ କଥା। ଭୁବନେଶ୍ୱର ଷ୍ଟୋରି ଦେଖାଅ, କିଛି ଗୋଟେ ସସ୍ପେନ୍ସ ଦେଖାଅ, ମର୍ଡର ମିଷ୍ଟ୍ରି ଦେଖାଅ। ଖାଲି ଫାଲତୁ ଜିନିଷ ଦେଖିବ, ଛକରେ ବସିକି ବାନା ବାତ୍ରା ହବ। ବାଳୁଙ୍ଗା ଟୋକାଟା ଭଲ ଫିଲ୍ମ ଲାଗିଥିଲା ମତେ। ସେ ଥରେ ଭଲ ଲାଗିଲା, ଏବେ ସବୁ ବାଳୁଙ୍ଗା ଟୋକା କଲେ କେମିତି ଭଲ ଲାଗିବ? ସିଧା ମାତ୍ରା ତ ସାଇକେଲ ନେଇକି ଯାଉଛି। ସେ ତାକୁ ବା ସୁର ବାବୁ କହିଲେ ଠିକ ଗୋଟେ କଲେ। ଦିନ ସାଇକେଲରେ ପଳେଇଲେ। ଗୋଟେ ଦିନ ସାଇକେଲ କଣ ତାଡିବ ତ ସେ ନିହାତି ଗାଲୁ ସିଦ୍ଧାନ୍ତ ଦେଖ କହୁଛି ସାଇକେଲ ଚଲେଇ, କିନ୍ତୁ ସେ ରାଲିରେ ବାଇକ ନେଇକି ବୁଲେ। ସେଇଥିରେ ସୁପର ବାଇକ୍ ତାର ଗୋଟେ ଅଛି ବା। ବାଇକ ରାଲିରେ ତୋର ଗୋଟେ ପରଫେକ୍ଟ ପଚି ଯାଉଛି। ସେ ସଦ୍ଗୁରୁ ଭଳିଆ ହଁ। ସଏଲ କରିକି ବାଇକ ଧରିକି ପେଟ୍ରୋଲ ବୁଲିବ ସାରି। ତାର କିନ୍ତୁ ତାର କିନ୍ତୁ କ୍ଲାସିକ, ମାନେ ଯୋଉ ପୁରୁଣା ଗୀତ ଗୁଡା ସବୁ ବଢିଆ। ଏବେ ଗୋଟେ ଇନଷ୍ଟାଗ୍ରାମରେ ଦେଖିଥିଲି ଗୋଟେ ରିଲ, ସବୁ ଗୀତ ତାର କମ୍ପାଇଲ କରିକି ଛାଡିଥିଲା, ତାର ସବୁ ବଢିଆ ବଢିଆ ଗୀତ। କିନ୍ତୁ ହିରୋଟା ସେଇଟା ଗୋଟେ। ସିଦ୍ଧାନ୍ତ ହିରୋ ଥିଲା, ଅକ୍ଷୟ କୁମାର ଥିଲା ବଲିଉଡର, ଖାଲି କରାଟେ ମାରିବ ଫୁ ଫୁ ଫୁ। ତାର ଗୋଟେ ଫିଲ୍ମ ନାଇଁ, ଯୋଉ ତାର ଯୋଉ ଆଖିକୁ ଜାଳିଦେବେ ଏସିଡ ପକେଇକି, ତାପରେ ସେ ଯୋଉ କରାଟେ ଶିଖିକି ଯାଇକି ଅଜୟ ଦେବଗନ ମୁଭି କପି, ଯୋଉ ଫୁଲର କାଣ୍ଡ। ହଁ ହଁ ହଁ, ସେ ଫିଲ୍ମଟା କଣ, ଯୋଉ ଓଡିଆରେ ତା ନାଁଟା କଣ? ମନେ ନାହିଁ। ସିଦ୍ଧାନ୍ତଙ୍କର ବଢିଆ ଫିଲ୍ମ କଣ ମନେ ପଡୁନି। ସିଦ୍ଧାନ୍ତ ଆଉ ମିହିର ଦାସର ଗୋଟେ ଟାଇପର ଫାଇଟିଂ। ସିଦ୍ଧାନ୍ତ ମାତ୍ର ନ ଦେଖିକି ମାରିବ, ମାନେ ଏମିତି ମାରିବ, ନ ଦେଖିକି ମାରିବ। ହଁ ମାରିବ 50, ମାନେ ଗୋଟେ ଲୋକ ଉଡିକି ତା ଉପରେ ପଡିବ ଖାଲି, ମାନେ ଗୋଟେ ମୁଥା ମାରିବ ହଁ। ଉଡିକି 5 ଜଣଙ୍କ ଉପରେ ପଡିବ।
ମନେ ପଡୁନି ଆଉ ଗୋଟେ ସିଦ୍ଧାର୍ଥ ମହାପାତ୍ରର ଫିଲ୍ମ ଅଛି ଯୋଉ ସେମାନେ ଥିବେ 4-5 ଭାଇ ଥିବେ ସେଟା ତାର ଯୋଉ ବଡ ଭାଇ 3-4ଟା ଥିବେ ସେଟା ପକ୍କା ହାରାମି ଥିବେ ତାଙ୍କ ଘର ଘର ନିଲାମ ପଡୁଥିବ ଆସିବ ବୁଲୁଥିବେ ତ ଇଏ ପୁରା କୁଆଡେ ଆସିବ ସେ ଘରଟାକୁ ଯୋଉ ଲାଷ୍ଟ କୁ ମାନେ ନିଲାମ ହେଇଥିବ କିନ୍ତୁ ଏଇ କିଣିଦବ କିଣିକି ପୁରା ଆସିବ ତା ବାପା ମାଆକୁ ପୁରା ରଖିବ ତାର ସ୍ୱର୍ଗ ନଥିବ ତାର ରିମେକ୍। ଓହୋ ସେଟା କିନ୍ତୁ ଗୋଟେ କଷ୍ଟ ଫିଲ୍ମଟା ମୁଁ ଆଗେ ଦେଖିଥିଲି ସେଇଟା ମାନେ ସିଦ୍ଧାର୍ଥ ମହାପାତ୍ରକୁ ଦେଖି ପୁରା କ୍ରେଜି ମୁଁ ପୁରା କାନ୍ଦି ପକେଇଲି ଏ ପୁଅ ହବ ଯଦି ଏମିତି ହବ ସ୍ୱର୍ଗରେ ସେ ବୋଧେ ଆଡପ୍ଟେଡ୍ ଥିବ ବୋଧେ ଚାକର ଥିବ। ହଁ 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 ଏଇଟା ଏଇଟା ସେ ଆସିକି ତାପରେ ପୁରା ଇଜି ପୁରା ପଇସା ଫୋପାଡିବ ତା ଭାଇ ମାନଙ୍କୁ କହିବ ବାହାର ତା ବାପା ମାଙ୍କୁ ରଖିବ ସେ ମରିଯାଇଥିବ ତା ବାପା ଆସିଲା ବେଳେ ବୋଧେ। ये तो ये राजेश ହଁ सॉरी हमने मुझे यहाँ यहाँ थप्पड़ मारा बाबूजी। ରାଜେଶ ଖାନ୍ନାର ଗୋଟେ ଫିଲ୍ମ ଅଛି ଯୋଉ ଅବତାର ଅବତାର ଦେଖିଛ हाँ हाँ ଅବତାର ମାନେ ଏଡେ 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 ବାୟା ପିଲା ଛୁଆ ତାର ଥିବେ ତା ବାପାକୁ ଛାଡିଦେବେ ତା ବାପା ପୁଣି କଣ ଭାଇ ମୁଲ ଫୁଲ କଟି ପୁରା କୋଟିପତି ହେଇଯିବ ପୁଣି ପୁଣି ଆସିବେ ତା ବାପାକୁ ତା ସମ୍ପତ୍ତି ନବାକୁ ସେ ସବୁ ଗୋଟେ ଚାକରକୁ ଦେଇଦବ ନା କଣ ବୋଧେ ସେଇଥିରେ। ହଁ ହଁ ଗୋଟେ ହଁ। ଚାକରକୁ ଦେଇଦବ ଆରେ ସେତେବେଳେ ମାନେ ପୁରା ଆବସଲ୍ୟୁଟଲି ଇଡିଅଟିକ ସିନ୍ କୁ ନେଇକି ବି ପୁରା ମାନେ ପୁରା ମାଷ୍ଟରପିସ୍ କରିଦଉଥିଲେ ଯୋଉ ଯୋଉ ଶାହରୁଖ ଖାନ ପଢୁଥିବ ଡାଇରୀ ସୈଫ ଅଲି ଖାନର ଫିଲ୍ମକୁ ଯଦି କନସେପ୍ଟରେ ଭାବିବ ମାନେ କିଛି ନାହିଁ ସେଥିରେ କିନ୍ତୁ ତାକୁ ମାନେ ଶାହରୁଖ ଖାନ ଏମିତି ଓଭର ଆକ୍ଟିଂ କରିବ କ୍ରେଜି କରିଦବ ପୁରା ये सॉरी जो नैना ହଁ सॉरी जो तक पुलिस पकड़ को ସେଇଟା ହଁ मैं समझ सकता हूँ तुम्हें ମାନେ महसूस करना चाहता हूँ जब तुम्हें देखता हूँ मैं देखना ହଁ चाहता हूँ। ହଁ ଆରେ ମୁଁ ସୈଫ ଅଲି ଖାନ ହେଇଥିଲେ ସେଇଠି ଛାଡିକି ପଳେଇଥାନ୍ତି ଏତେ ଅବଭିୟସ କରୁଥାଉ ଇଏ ଭକୁଆ ତାକୁ ଅନେଇକି ଏମିତି ଦାନ୍ତ ଦେଖାଉଥିବ ସିଆଡେ ପୁରା ସେ କାନ୍ଦି ପକାଣି ସାରା ମନକୁ କେତେ ଘଷି ଦେଇଛୁ ନା। ସିଏ ପୁଣି ଓ ତାର ଏତେ ଲୋଭ ଶାହରୁଖ ଖାନ କ୍ୟାନ୍ସର ହେଇକି ତୁ ମରିବୁ 7 ଦିନ ପରେ ତୁ ସିଏ ଆସିକି ଟ୍ରାଏ ତାର ଚଲେଇଛି ସେ ଲାଷ୍ଟ କୁ ଶାହରୁଖ ଖାନ ମରିଯିବ ନା ହଁ ହଁ ମରିଯିବ ହଁ ଆସିବ ହଁ ଛାତରେ ଆସିକି ଦୌଡ଼ି ଦୌଡ଼ି ଆସିବ। ହଁ ତାପରେ ଏବେ ରହିଲା ସେଟା ବେଦା ଏବେ ବେଦା ବେଦା ଉପରକୁ ଯିବା ବାକି ସବୁ ଖେଳ ପାଇଁ କରିଦବା ଓ ସରିଗଲା ବୋଧେ। ବେଦାର ବେଦା ଦେଖି ଦେଖନି। ହଁ ବେକାର ବେଦା ଏଇ ହେଇଛି ଏଇଟା। 6 ମିନିଟରେ କରିଦବା ମୁଁ ତାର ଆରେ ବେଦାଟା ଷ୍ଟାର୍ଟ ଠିକ ହବ ହଁ ମାନେ ସେ ଯୋଉ କାଷ୍ଟିସିଙ୍କୁ ନେଇକି ଷ୍ଟାର୍ଟ କରିବେ 15-20 ମିନିଟ ପୁରା ବଢିଆ ଚାଲିବ ତାର ଫାର୍ଷ୍ଟ ହାଫ୍ ପୁରା ମାନେ ଦେଖଉଥିବ ରିୟଲିଷ୍ଟିକ ପୁରା ଚାଲିଥିବ ଗ୍ରାଉଣ୍ଡେଡ ପୁରା ଚାଲିଥିବ ଠିକ ଠାକ ଦେଖଉଥିବ କାଷ୍ଟ କେମିତି ହଉଛି ଗାଁରେ କଣ ହଉଛି ସେକେଣ୍ଡ ହାଫରେ କଣ ହେଇଯିବ ସୁପର ହିରୋ ସବୁ ହେଇଯିବ ମାର ମାରି କରିକି ବେଦାର ପ୍ରୋବ୍ଲେମ ଅଛି ମାସ୍କ ଜଜ ପିନ୍ଧିକି ଉପରେ ମାରିବ। ତମେ କିଛି ଗୋଟେ ହାର୍ଡ ହିଟିଂ ସିନ୍ ଦେଖୁଛ କି କାହା ସିଷ୍ଟମ ଅଛି ତାର ଜଷ୍ଟ ନେକ୍ସଟ ସେକେଣ୍ଡ ସେ ଝିଅ ପୁରା ଖୁସି ହେଇକି ନାଚୁଛି ତାର ଦେଖୁ ଚଢୁଛି ନେକ୍ସଟ ସେକେଣ୍ଡ ସେ ହୋଲି ଖେଳିକି ନାଚୁଛି ଆରେ ତାକୁ କହିଲେ ନା ତୁ ବକ୍ସିଂ କରିବୁ ତଡ଼ି ଦେଲେ ରୁମରୁ ସେ ରୁମ ବାହାରେ ଯାଇକି ଆରେ କୁଚୁ ସେ ଝିଅ ନା ନା ସେ ଝିଅ ବକ୍ସିଂ ଯୋଉ ଶିଖିଲା କଣ ପାଇଁ ଶିଖିଲା ହଁ କଣ ଦୌଡ଼ି ପାଇଁ ସେ ଶିଖିଲା ବକ୍ସିଂ ଦୌଡୁଛି ପୁରା ପ୍ଲଟ ପୁରା ଏମିତି ପୁରା twist ହେଇଗଲା ସବୁ ଚାଲିଥିଲେ କଣ ଗୋଟେ କମ୍ପିଟିସନ ଖେଳିବ ଖାଲି ଇଏ କିଛି ହେଲାନି ମରାମାରି ସବୁ କେତେ ଥର ଧରା ପଡୁଥିଲେ ସେମାନେ ଧରା ପଡି ଯାଉଥିଲେ ଖାଲି ଛାଡି ଦଉଥିଲେ ସିଏ ବି ଛାଡି ଦଉଥିଲେ। ଖାଲି ଷ୍ଟୋରି ଉପରେ ଷ୍ଟୋରି ଷ୍ଟୋରି ଉପରେ ଷ୍ଟୋରି ଲେଖି ଚାଲିଛନ୍ତି ଯାତ୍ରା ଭଳିଆ। ସିଏ ତ ମାନେ ବେଦାନ୍ତ ତ ଛାଡ ଗୋଟେ ପ୍ରକାରିଆ ହେଇଥିଲା ଏଇଟା କିନ୍ତୁ କଣ ଏଇଟା ହଉଛି ରିଅଲ ଷ୍ଟୋରି କିନ୍ତୁ ସବୁ ହୁଁ ହଲମାର୍କ ସବୁ ଟିକେ କରିଛନ୍ତି ଫିକ୍ସନାଲ ଏତେ ଫିକ୍ସନାଲ କରିଦେଇଛନ୍ତି ହଁ। ଯେ ପୁରା ଓଭର ଦ ଟପ୍ ତମେ ନା ଲୋକ ନା ଫିଲ୍ ହବା କଥା ନା ଗୋଟେ ତାର ଲାଇଫରେ ଏତେ କଷ୍ଟ ହଉଛି କହୁଛି ଲୋକ ଫିଲ୍ ହଉନି ଲୋକ ଜନ ଉପରେ ମାରୁଛି ଆମକୁ ଖୁସି ଲାଗୁଛି ଏରେ ଭାଇ ସେ ଝିଅ କେତେ ତା ବାପା ନାକ ରଗଡୁଛି କିଛି ଦେଖଉନାହାନ୍ତି ମାନେ ତାପରେ ଫାଷ୍ଟ ହଉଛି ଫିଲ୍ମ ହିଁ ନିଜକୁ ସିରିୟସ ନଉନି। ଜନ ଉପରେ ପୁରା ସହୁଥିଲା ସବୁ ଜିନିଷ ଯେମିତି ଏଇଟା କେଜିଏଫ ଭଳିଆ ନା କଣ ଏଇଟା ହଁ ଥିଲା କେଜିଏଫ ସାଲାର କେଜିଏଫ ନା ସାଲାର ସାଲାର ଯୋଉ ସାଲାର ସାଲାର ସବୁ ତ କିଛି କରୁନଥିବ ସେଗୁଡା ସହୁଥିବ ତ ଟାଇମ ସଲାର ତ ଅଲଗା ଏମିତି ସଲାର ନାଇଁ ନାଇଁ ବେଦା ବେଦା ଆଉ ସଲାର ଗୋଟେ ପ୍ରକାରର ହେଇଥିଲେ ଡବଲ ସ୍ମାର୍ଟ କିଏ ଦେଖିଛ ଡବଲ ସ୍ମାର୍ଟ ଭାଇ ମାନେ ସ୍ମାର୍ଟ ସ୍ପ୍ଲେଣ୍ଡର ଭାଇ ମାନେ ସେଥିରେ କିଛି ବି କରୁଥିବ ଲାଷ୍ଟ କ୍ୟାମେରା କହିକି ଆଇ ଏମ୍ ଡବଲ ସ୍ମାର୍ଟ ସରିଲା ସବୁ କିଛି ଠିକ ହେଇଗଲା। ଯୋଉ ଲେବୁଲରେ ସେମାନେ ଅବଜେକ୍ଟିଫାଇ କରିଛନ୍ତି ଇଏକୁ ସ୍ତ୍ରୀ ଲୋକଙ୍କୁ ସେଥିରେ ମାନେ କିଛି ଆଉ ତାର ସୀମା ନାହିଁ ପୁରା ହଦପାର ଅବଜେକ୍ଟିଫିକେସନ ହେଇଛି ସେଇ ଲାଇକ୍ କର ଡାଇରେକ୍ଟର ର ପୁରୀ ଜଗନ୍ନାଥ ତା ନାଁ ପୁଣି ପୁରୀ ଜଗନ୍ନାଥ ସେ କି ଲୋକ। ମା ହେଇକି ଆରେ ସେଇ
ତା ମା ବାପା ହଉଛନ୍ତି ଅଳସୁଆ ତ ପୁରୀ ଆସିଥିଲେ ପୁରୀ ବୁଲିବାକୁ ଯେମିତି ଯେମିତି ପୁରୀ ଜଗନ୍ନାଥ ବୁଲିବାକୁ ଶିରିଡି ସାଇବାବା ହଁ ସାଇବାବା ଏମିତି ପୁରୀ ହଁ ଜଗନ୍ନାଥ अरे उज्जैन ସିରିୟସ୍ ଲାଗିବ। कहना रे उज्जैन महाकाल अयोध्या राम तो पुअना हଉଛି ଅयोଧ୍ୟା ରାମ ଜାଣିଲ ନା ତ ପୁରୀ ମାନେ ପୁଅ ନାଁ ହଉଛି ପୁରୀ ଜଗନ୍ନାଥ କିନ୍ତୁ ପୁଅ ଯୋଉ ପ୍ରକାରର ଚଳଚ୍ଚିତ୍ର କରୁଛି ତା ନା ସେଇଥିପାଇଁ ଜଗନ୍ନାଥ ହେଇଛନ୍ତି ତାକୁ କେହି ବାଡେଇ ପାରିବେନି ବୋଲି। ହଁ ଫ୍ୟୁଚର ଦେଖିଦେଇଥିଲେ ସେ। ଆରେ ନାଇଁ ସିଏ ବିଜନେସମ୍ୟାନ କରିଛି ଆଉ ସିଏ ଭଲ ଫିଲ୍ମ ବି କରିଛି ତାର ଏବେ କଣ ଏବେ ହେଇଛି ସେ ତାର ମୁଁ ଖରାପ ଜାଣିପାରୁନି। ତାର ପା ପୋଖରୀ ସଲମାନ କ୍ୟାରିୟର ଯୋଉଥିରେ ହେଇଛି ଯୋଉ ୱାଣ୍ଟେଡ ହଁ ତାରି ଓହୋ ଓହୋ ଏବେ କଣ ହେଇଗଲା ତାର? ସେ ରାମ ଗୋପାଳ ବର୍ମା ଭଳିଆ ହେଇଗଲା ମାଇଣ୍ଡ ମୁଣ୍ଡରେ ଚଢ ତାର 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 ମୁଣ୍ଡ ହଉଛି ଛୋଟ ଛୋଟ ଫିଲ୍ମ କରିଥାନ୍ତା ତାକୁ ପଇସା ଯେତେବେଳେ ମିଳିଗଲା ମୁଁ ପୁରା ହେଭି ବଜେଟ କରିବି VFX ପୁରେଇବି ଏଟା ମୁଣ୍ଡ ଖରାପ ହେଇଗଲା ତାର। ମୁଣ୍ଡ ଖରାପ ହେଇଗଲା ଆଉ ୱାଣ୍ଟେଡ ଆମେ ଏତେ କଥା ହଉଛେ ଭାଇ ମହେଶ ମଞ୍ଜରେକର ଗୋଟେ ଅଚାନକ ହିଟ୍ ହେଇଗଲାଣି। ମାନେ ମାନେ ମହେଶ ମଞ୍ଜରେକର ମରାଠୀରେ ଏତେ ବଢିଆ ବଢିଆ ଫିଲ୍ମ କଲା କେହି ଦେଖିଲେନି କିନ୍ତୁ ଏଇ ଖାଲି କୋକେଇନ କୋକେଇନ ତାର ପୁରା ହିଟ୍ ହେଇଗଲା। ଲକ୍ଷ୍ମୀ ତେରେ ଖରାପ ବଢିଆ ଫିଲ୍ମ ଥିଲା ୱାଣ୍ଟେଡ ଗୋଟେ ମଜା ଥିଲା କଣ କି ଶେଖାବ ମାନେ କଣ ଥିବ ହଁ ହଁ ଗଜେନ୍ଦ୍ର ନା ରାଜେନ୍ଦ୍ର। ବିଜୟ ଶେଖର IPS match 94 ମୁଁ ମୁଁ ବିଶ୍ୱାସ କରିବନି ମୋର ଗୋଟେ ଆମେ ସେ ଫିଲ୍ମ ଦେଖିବାକୁ ଯାଇଥିଲୁ ମାନେ ଦେଖିଥିଲି ମୋର ଗୋଟେ ସାଙ୍ଗ ସହିତ ମନୀଷ ଯଦି ମନୀଷ ଭିଡିଓ ଦେଖୁଥିବ ସେ ଜାଣିଛି ତା ଘରେ ବସିକି ଦେଖୁଥିଲୁ ମାନେ ମନୀଷ ଯଦି ଭିଡିଓ ଦେଖୁଛୁ ଲାଇକ୍ କର ସିଏ ଯେତେବେଳେ ସେ ମୁଭମେଣ୍ଟ ସେୟାର କର ଆସିବ ଆଗେ। ପୁରା ଗୁଜବମ୍ସ ଆସିଯିବ ଭାଇ ପୁରା ଯୋଉ ଦୌଡ଼ିକି ଆସିବ ସେ ପଛ ଗୋଟେ ତାର ଆନାଉନ୍ସମେଣ୍ଟ ହଉଥିବ ତ ଓ गोल्ड मेडल कैश टॉपर सब ଖାଲି ଅଲମ୍ପିକ୍ସ ଯାଇନି ଆଉ ସବୁ କରିଛି। तो बोल यार तो पूरा मैंने अच्छा इंसान नेक्स्ट जो ଛାବା ଆସିଥିଲା छावार लीक ଟିଜର। थिला ना टीजर आस्तेटा ନାଇଁ ଆଇନକ୍ସ ଆଉ ସିନେପୋଲିସ ଦେଖିଛନ୍ତି। ठीक है छावा कौन है छावा ये जो ସେଇ सांबा ମା विकी ହଁ कौशल साला सांबा ଭିକି କୌଶଲ ଆଉ ରଶ୍ମିକା। सांबा जी ଭଲ ହେଇଛି माने बढ़िया तो लागु ଟିଜର ଭଲ ହେଇଛି। बड़े माने छत्रपति शिवाजी को पुओ सांबाजी महाराज तांका କାଲି ୟୁଟ୍ୟୁବରେ ଆସିବ। ओहो हो बढ़िया हो से बे ओहो गोटा लैंग्वेज जानथिलो ते सांबाजी महाराज अच्छा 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 ଅନଟୋल्ଡ ଷ୍ଟୋରି ଆଉ। ତାଙ୍କୁ ମାରି ଦେଲେ ଏ ଯୋଉ ଔରଙ୍ଗଜେବ ମାରିଲା ବୋଧେ ତାଙ୍କୁ ମାନେ ଏମିତି ଏ ଯୋଉ କଣ କରି ସେଟା ତ ଠକିକି ମାରିଲେ ନହେଲେ ଖେଳ ମାନେ ସିଏ ଡିସିଭ୍ କଲା। ୱାନ୍ ଅଫ ଦ ଛତ୍ରପତି ଶିବାଜୀ ମହାରାଜ ଲେଭେଲକୁ ଉଠି ଯାଇଥାନ୍ତେ। ଓ ଆଜିର ଭିଡ଼ିଓ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ ଆଉ ସେୟାର କରନ୍ତୁ ଭ୍ୟୁଜ୍ କମ୍ ଆସିଛି ଭ୍ୟୁଜ୍ ଆମକୁ ଟିକେ ଅଧିକା ଦରକାର ତ କମେଣ୍ଟ କରିବେ ଲାଇକ୍ କରିବେ ସେୟାର କରିବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ସର୍ଟସ ନୂଆ ନୂଆ ଛାଡ଼ା ହେଇଛି ଚେକ୍ କରିବେ ଆଉ ସେତିକି ଥ୍ୟାଙ୍କ ୟୁ। ଯଦି ଯଦି ଏ ଭିଡିଓରେ 1000 ଭ୍ୟୁଜ ଆସିଲା ତାହେଲେ ଆମେ ନେକ୍ସଟ ପଡକାଷ୍ଟରେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ସେୟାର କରିବୁ ଯେ ଓମ୍ ଗୋଟେ ଝିଅର ପୁଅ କେମିତି ହେଲା। ଏଇଟା କାଟ ହବ ନା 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 ବେକାର କଥା ରାତି 1:30ରେ ଏଠି କିଛି ବି କହିପାରିବି। ଆରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଟପିକ କିନ୍ତୁ 1000 ଭ୍ୟୁ ଦରକାର 1000 ଭ୍ୟୁ ନହେଲେ ଆମେ କରିବୁନି। କିଛି ହବନି।